प्लीज। ओके थैंक यू मैम। ओके गुड मॉर्निंग ऑल स्टूडेंट्स। एज मैम हैज टोल्ड दैट दिस इज द कंप्यूटर फंडामेंटल इन बिजनेस राइट। नाउ फॉर डूइंग बिजनेस हाउ द कंप्यूटर हेल्प एंड हाउ वी विल स्टार्ट आवर बिजनेस बाय नोइंग द बेसिक फंडामेंटल ऑफ कंप्यूटर। इन दिस सेशन वी विल स्टडी रिगार्डिंग दैट and how could we improve our computer knowledge, basic computer knowledge, not the hardcore computer knowledge, the basic computer knowledge what we require in our business sector, that we will study. And having some case studies regarding some companies, how before using the IT in their company and after using the IT in their company, what is the growth rate of different companies. Can do in this session. You people have to ask me something, and I will give you the idea regarding that. And obviously, this is the bilateral communication. It will be good for all of us that if this session is a bilateral communication. Now, thing is that computer fundamental. I think all of you use the computer in your day-to-day life. Not only computer, but also some people. Or maximum people are, or everybody is using the smartphone. Now, some of you are online through your smartphone, might be in your computer. But thing is that, can a smartphone replace a computer or not? Sometimes it is, it can. Sometimes it cannot. Right? Okay. Now, this session we'll discuss about the basic computer fundamentals. Right? Now before that we have to know what is a computer. Now this is a traditional definition of computer, that the computer is a machine or electronic machine which can take the input from the user, process it and give the desired output, right? Now the input what we provide the computer is, what is that? It may be some kind of information or some kind of data. Now what is information? Information may be tangible or intangible. Now question arises, what is tangible and what is intangible, right? Now tangible things are those things which can be, you can touch those things, and intangible are those things which you cannot touch. Okay, now the information may be tangible or intangible, which is processed to the computer. It might be stored, it might be processed, or it might be delivered to other things in any electronically format. Now, electronically format means what? Now, our computer is an electronic device, means there are certain things which are used to do for processing of data. Like you might have heard the name of processor, RAM, motherboard, CD drive, monitor. Those are the hardware components what we are using. Now those hardware components are made up of with a semiconductor. A semiconductor is a device which is less conductivity. Conductivity means electrically conductivity, less electrically conductivity than the metal, and more electrically conductivity than the non-metal. So one of the example, best example, is the silicon. Now silicon chipset we are using inside a computer. Whatever chip you are seeing inside your computer, those are made up of with silicon. Now currently we are in nanotechnology era, and nanotechnology era means transistors are most probably used. What you are using in your smartphone, these smartphones are transistor based. So that's why due to the transistor based, your smartphone size is very small and compatible, and you are put it inside your computer, pocket. Now, so we are providing the input data, the data is processed, and again we are getting the output. Now question arises, we provide the data, now how and in which process the data is being executed? That is the most important thing, how the data is being executed. Now for execution of data, we have to give certain algorithm to our computer.
computer is a dumb device. As we all know that it is a dumb device, it will not do anything from its own. Rather than it will do the thing what we give it to give instruction to it. Now instruction is nothing but a set of codes, right? Set of codes means it might be written in any kind of programming language. Might be you have seen the posters of Java, Python, C, C++. Those are one kind of programming language. And before programming language, we have to develop an algorithm. Now, what is an algorithm? Algorithm are the step-by-step solution to a given problem. Let's say, I am asking you to find out the perimeter of a circle. Now, what are the steps you have to know? First step is, for the finding of the perimeter, the formula what we know is 2 pi r. Now, pi is 22 by 7, that we all know. Now, r stands for the radius. Now, we have to provide the value of r. If we are not having the value of r, we cannot find the perimeter of the circle. Now, the step one is first input the radius of the circle to the computer. Next is putting the formula 2 into pi into r. And computer will not know the value of pi. So, instead of pi, you have to write 22 by 7. So, computer will calculate it and give it to us. Now, the step-by-step what we have to follow to find out the perimeter of a circle, that thing is known as the algorithm. And again, that algorithm is converted into any programming language. And that program is given to the computer. And the computer, whenever the computer asks you the input of the radius, then it will automatically calculate the radius of the, perimeter of the circle. Now, the certain problem is solved through an algorithm, is converted into programming language, and that programming language is given to a computer, and computer gives us the result. Now, this is the whole scenario, what our computer does for us. Now, question arises that we are providing the algorithm written by any kind of programming language. Now, question arises, can computer work without any software or without any hardware? No, it is not possible. Now, all of you might have watched your televisions. Now, previously, television sets are just, plug in the cable, plug in the power cable, then switch on the television and television on. Now, currently, you might have seen the Android operating system-based television. Now, the facility of Android OS-based television is much more than that of the traditional television. Similarly, in our computer, we have to install a software named the operating system. Now, what is that operating system? The operating system is nothing but a sort of code or sort of algorithm or combination of algorithm written in any kind of programming language. It may be your ASP.NET, or it may be your Java, or it may be any kind of programming language that collaborate together to form an operating system. Now, operating system, without the operating system, your computer will not work. Now, how can we define that operating system? Now, operating system are the system which gives us or gives the compatibility of the hardware to the user. User and hardware which are, that will give a information. That means the data, how can the data can be transferred through the different chipset, that will be taken care by your operating system. Your operating system will give you the information what kind of hardware you have. Now, whenever you are using any kind of operating system or any kind of software in your computer, if you see the package, there may be some hardware specification written there. That means without that specification, that software cannot work. So, in that scenario, our hardware system, our hardware component of the computer and the software component of the computer, when grouped together, it gives us a computer, total whole computer, what we can operate for the any purpose. Now, thing is that how the operating system and other software are classified. Now, think of one thing
that your operating system and other systems that are installed in your computer, those are the two things, the two different kind of software. So one software is known as the system software and another is known as the application software. Now question arises, how can we define the system software and how can we define the application software? Now think of, your computer will not work until and unless you have been installed your operating system. When you switch on your computer, the operating system starts, boots your computer. Booting means your operating system moves through every component, every hardware component of your computer and finds it whether all components are working properly or not. Whenever it finds that all components are working, then your operating system is ready. The user can use it. Now, on the other hand, only the operating system will not do all sorts of things. So for all sorts of things, we might require a small application, right? Whatever you are installing in your mobile phone. So that app store, you are moving to the app store, downloading the software or applications and again use it. For example, whenever you are editing some photographs, now you are installing the Adobe Photoshop. Now similarly, whenever you are writing something, so you have to install the Word file, Word software or Excel software, lots of software. Now these software are supporting to other the for our day-to-day lives. Now these software, without this software, our computer will work. But those software helps us to do the things in better manner, what we require in our day-to-day life. So those softwares which are not mandatory for operating a computer are known as the application software. And the software which is mandatory to apply to run the computer is the system software. Now again, above all, after those two things, another kind of software are there. And these are known as the utility software, right? Now, utility software are the software which are, you might have your antivirus, you might have heard the name of antivirus. Now, antivirus is one of the utility software. Utility means the software which provides, it might have not any kind of work for your computer, but it gives the security to your computer, right? Now, security is the most essential part nowadays. Now, previous few days, you have heard lots of incidents regarding the security of information in information technology. So without security, your information technology is nothing. You are using something, somebody steals you. Now your system or your total organization collapsed. Now your data has been stolen by somebody and you still sit there and you think that I am okay. But thing is that your data has been stolen and somebody uses your data. So for that purpose, we are using the antivirus and other sorts of things are also there. Now, this is the basic fundamental theory what we have to learn in our computer. Now, imagine that you give a mouse click to your computer to open a My Computer icon. You are giving the double icon. Double click, whenever you are doing the double click on My Computer, it opens your hard disk file. Now, the double click is what? Double click is nothing but the what? The your instruction to your computer, which gives the computer the information what to do the computer, right? Now question arises, earlierly can the computer will do same kind of thing or not? Earlierly we have the DOS operating system, which is very difficult to use because we have to remember maximum type of codes or syntax. Those syntax are very, very difficult to learn and to remember. So instead of those things, now Microsoft Corporation finds another solution, which is the graphical user interface based solution. Now graphical user interface means you have seen lots of icons in your desktop. Now those icons are one symbol for doing one kind of job. Now whenever you are clicking that, it does the perfect thing what you want. Now this is the graphical user interface. Whenever you are entering in a ATM machine, you enter your card, then you do sort of lots of things, for example, money withdrawal, for example, deposit of money, mini statement. Those
small, small things are one graphical user interface. Now think of, if you have to remember some codes whenever you are entering in your ATM machine, now it is not that much of easy to withdraw your money or transfer your money. So this is very difficult. So instead of that difficulty, we just remember, we just know by touching at which place our the work has been done. So by knowing that, we are very easy, we are very, very efficient enough to use the ATM machine. Now similarly, now the decade's most important thing is the invention of graphical user interface. Now the graphical user interface designing is another important aspect. Now whenever you are downloading your any kind of application to your system might be your smartphone, might be your desktop. Now you find a small icon is present on your screen. Now think that instead of those icons, something is there you have to write for any kind of application. Now it is very difficult for us to do that, but yes, there is something to touch, and after touching that, the application is open, and whatever we want to do, we can do by opening that application is very good, right? So things are going very easily by the invention of graphical user interface design. Now, again, another thing is your computer. Three kind of things are there. One is data. Second one is your processing, and third one is the providing you the output. Now, so for that three purpose, we have to give the data, we have to give the information, instruction, and we have to fetch the data. Now, okay. So if those things have to be done in very efficiently manner. Now, whenever there is time of data transformation, now those rows are made for only for the data transformation, and within that row, nothing can be done. Nothing can be transferred within that row. Data transformation time that bus is required is known as the data bus. Now data bus is the bus which is meant only for the transformation of data. Now imagine that a data transformation through the way where we are transferring the data, if we are trying to putting the instruction, now those two collisions are arises. A collision, if collision arises, then no things can be, no work can be done. So for that purpose, we have to separate the data bus, we have to separate the instruction bus. Now data bus, instruction bus, and another thing is the control bus. Now for the above all thing, we have to control the whole system. Now for the controlling the whole system, the control can be done through the CPU, and the CPU is being controlled by the user also sometimes, right? Now user kon koruchi muti outke clarity soito kohuchi that data bus, instruction bus, and control bus, tinta bus hoche amara computer re. Data bus te kebala data transmission hoche, control bus re kebala control transmission hoche, and your data transmission he salla pore tamara kon hoche na sethire kebala data jiba share koruchi. Nothing can be going through that bus, and control bus re your control can only be transmitted. So thing is that whenever you are doing the same thing,
हेलो। हेलो यस सर, इट्स हेलो, ऑडिबल सर। यस सर, इट्स ऑडिबल ऑडिबल। यस सर, यस। सर? नो, ओके। तो वी आर इन द डिफरेंट बसेस, राइट? नाउ इमेजिन करो जे बस इज नथिंग बट अ टाइप ऑफ वेयर इन साइड योर कंप्यूटर व्हिच इज कनेक्टेड टू डिफरेंट हार्डवेयर कंपोनेंट्स। हार्डवेयर कंपोनेंट, यू आर स्टोरिंग द डाटा इन योर हार्ड डिस्क। हार्ड डिस्क इज ए हार्डवेयर कंपोनेंट एंड हार्ड डिस्क इज नथिंग बट ए स्पेरिकल काइंड ऑफ स्पिंडल व्हिच इज रोटेटिंग वेरी हाई स्पीड एंड दैट हाई स्पीड रोटेशन गिव्स यू द डिफरेंट मेमोरी लोकेशन। नाउ मेमोरी लोकेशन आड़ तो मुझे जाऊनी, दैट इज वेरी टीडियस थिंग टू नो द हाउ द मेमोरी मैनेजमेंट हैज बीन डन। बट थिंक इज दैट यस, बेसिक मेमोरी मैनेजमेंट वी हैव टू लर्न। बेसिक मैनेजमेंट मेमोरी मैनेजमेंट अंडर देन वी हैव टू काइंड्स ऑफ मेमोरी, प्राइमरी एंड सेकेंडरी मेमोरी। प्राइमरी मेमोरी योर रजिस्टर, कैश मेमोरी एंड योर रैम। नाउ रजिस्टर एंड कैश मेमोरी यू माइट हैव नॉट हर्ड एंड द रैम यू माइट हैव हर्ड। तो रजिस्टर कौन फिर कैश मेमोरी कौन? रजिस्टर इज ए स्मॉल काइंड ऑफ चिप व्हिच इज यूज इन टर्म्स ऑफ केबी। इट्स मेमोरी कैपेसिटी इज इन टर्म्स ऑफ केबी एज वेल एज इन द कैश मेमोरी ऑल्सो इज वेरी स्मॉल काइंड ऑफ मेमोरी एंड इट्स मेमोरी कैपेसिटी इज मेजर्ड इन टर्म्स ऑफ केबी। बट रैम इज ए लिटिल बिट ऑफ बिगर कैपेसिटी इन टर्म्स ऑफ जीबी। नाउ रजिस्टर, कैश एंड रैम इतनी यूजबिलिटी कौन रोच कंप्यूटर। नाउ तुम हार्ड डिस्क रहा इज द सेकेंडरी, आउ जो तीन टा कहली योर रैम, रजिस्टर एंड कैश इज आर द प्राइमरी मेमोरी। नाउ ये जो प्राइमरी मेमोरी एंड सेकेंडरी मेमोरी ये दुटा भितर कंपाटेबिलिटी रहा दरकार। कहीं कंपाटेबिलिटी दरकार ना, इमाजिन करूँ जदि आपर जदि कौन कौन मुवि आपने देखुं आप फोन मैंने आपको डिवाइस स्टोर करने चेस्टा कर। नाउ आप कॉपी पेस्ट करदे आम जानू भितर कौन हो। ड्यूरींग दैट कॉपी पेस्ट व्हाट हैपेंड ना, योर द डेटा इज बीइंग ट्रांसफर्ड फ्रॉम योर एक्सटर्नल डिवाइस, एक्सटर्नल स्टोरेज डिवाइस, मे बी इट्स ए पेन ड्राइव, मे बी इट इज सीडी ड्राइव। तो फ्रॉम दैट टू योर कंप्यूटर हार्ड डिस्क, टू योर इंटरनल हार्ड डिस्क ऑफ योर कंप्यूटर। नाउ दोज आर व्हाट हैपेंड ना, व्हेन एवर वी आर एक्सेसिंग दोज डाटा एंड इन व्हिच मेमोरी लोकेशन दोज डाटा हैज बीन स्टोर्ड, दैट इज नॉट नोन बाय अस। आम जानवा केमी, इट इज वेरी डिफिकल्ट अस टू नो। तो दैट इज द इंटरनल मैटर ऑफ द कंप्यूटर, वी डोंट हैव एनी हैंड टू मैनिपुलेट द मेमोरी लोकेशन इन आवर कंप्यूटर। आम किसी करा जहाँ कर कंप्यूटर हिं कर। कंप्यूटर कै कमी जमी मुझ स्टार्टिंग कही आलगोरिदम लिखा हूँ ऑपरेटिंग सिस्टम पर एंड दोज आलगोरिदम आर कन्वर्टेड इनटू सम प्रोग्रामिंग लैंग्वेज। ना सेथिपाय भी आलगोरिदम लिखा होची, सेथिपाय भी प्रोग्राम करा होची। से प्रोग्राम जो आम ऑपरेटिंग सिस्टम भर एम्बेडेड कर इंस्टॉल कर दो, डाटा हैज बीन टेकन केयर बाय द ऑपरेटिंग सिस्टम एंड द डाटा बीइंग स्टोर्ड फ्रॉम योर एक्सटर्नल डिवाइस टू योर इंटरनल डिवाइस व्हिच इज योर हार्ड डिस्क ड्राइव। नाउ इमेजिन करंतु समटाइम्स आवर कंप्यूटर हैज बिकम स्लोअर। तो आम कौन करू, दुटा जिनस करू। गोटे जिनस होची जे आम कंप्यूटर रन पैनल को जाकि जदि आपही करेंगे तो भल कथा, जब करना जदि आपर कंप्यूटर अच्छी तेल आप जिनस करपारती कंप्यूटर रन को जाकि टेम्प टाइप करूँ देन प्रेस द एंटर, टेम्प TEMP देन प्रेस द एंटर। ए पेज विल बी ओपन हैविंग लॉट्स ऑफ फाइल्स इन सॉर्ट ऑफ टर्म ऑफ केबी। केबी रे बहुत गुट फाइल आपंकर अपीयर हो, जो फाइल गुड़ा आपंकर अपीयर हम those files are from the register or from the cache. तो सेठी कौन हुए ना, आम cache और register काम होची those are the memory which is temporarily stores the memory address of your computer. Now चिंता करूँ जदि गोटे cache रो capacity beyond जदि memory address ताको आम store करिया पई माने forcefully कहिले से कौन कहला definitely store हबो। मो पेट भर्ती अच्छी, मो पेट भरते पर मत आउ जन खाया बाध्य कला ऑब्वियसली मुझे धीरे खाइबि या फिर खाया बचेगी या फिर खाया प्रोसेस मो स्लो हो। सेमिलरली कैश मेमोरी और रजिस्टर जदि दरकार टू अधिका डाटा स्टोर होकर रही,
ଆମକୁ କାମ କାମ କଣ ନା ସେ ଅଧିକାର ଡାଟା ଯୋଉଟା କି ୟୁଜ ହଉନି ତାକୁ ଆମେ ଡିଲିଟ କରେଇଦେବା, ତାକୁ ଆମେ ରିମୁଭ କରେଇଦେବା। ତ ରିମୁଭ କରେଇଦେଲା ପରେ ନ୍ୟୁ ଡାଟାର ଆଡ୍ରେସ ର ଯୋଉ ଦରକାର ହବ, ଯୋଉ କେସ୍ ମେମୋରିର ଆଡ୍ରେସ ୟା ରେଜିଷ୍ଟର ଆଡ୍ରେସ ଯୋଉ ଦରକାର ହବ ତା ପାଇଁ ଫାଙ୍କା ସ୍ପେସ୍ ମିଳିଯିବ। ସେଠି ଡାଟା ରଖିବା ପାଇଁ ଆଉ ଆଡ୍ରେସ ର ଲୋକେସନ ରଖିବା ପାଇଁ ଇଜି ହେଇଯିବ, ତେଣୁ ଆମ କମ୍ପ୍ୟୁଟର ଫାଷ୍ଟର ହେଇଯିବ। ନାଉ ହ୍ୱାଟ ୟୁ ହାଭ୍ ଟୁ ଡୁ, ୟୁ ଗୋ ଟୁ ଦ ଟେମ୍ପ ଆଣ୍ଡ କ୍ଲିନ୍ ଅଲ୍ ସର୍ଟ ଅଫ୍ ଦ ଟେମ୍ପରାରୀ ଫାଇଲ୍, ୟୋର କମ୍ପ୍ୟୁଟର ୱିଲ୍ ବି ଲିଟିଲ ବିଟ୍ ଫାଷ୍ଟର। ନାଉ ସେକେଣ୍ଡ ଥିଙ୍ଗ ୟୁ କ୍ୟାନ୍ ଡୁ, ଗୋ ଟୁ ଦ ମାଇ କମ୍ପ୍ୟୁଟର ଆଇକନ୍ and the computer has been CDEF, lots of drives may be there, 3 or 4 drives. Now, jo drive re apan bhabuchan je adhika jinsa achi ya fir kom je koi sabu drive bhi hona kai ki apan kon karibe, right click kariki seti gote fragment option asibo. Now fragment option re jodi apan click kari debe it will ask for 2-3 things, then sabu tu okay kar sala pare now your computer starts fragmenting. Now fragmenting re kon hue na, jete bele ame memory re data store karu ସେ କଣ କରେ ହାପା ଜାଲି ଡାଟା ରଖେ। ଚିନ୍ତା କରନ୍ତୁ ଆପଣ ମାନଙ୍କର ଗୋଟେ ସେଲ୍ଫ ଅଛି, ସେ ସେଲ୍ଫରେ ଆପଣ ମାନେ ବହୁତ ଜିନିଷ ରଖୁଛନ୍ତି, ଜଣେ ହାପା ଜାଲି ଜିନିଷ ରଖୁଛି ଆଉ ଜଣେ ସାଇଜ ଫୁଲି ଜିନିଷ ରଖୁଛି। ଯିଏ ସାଇଜ କରି ଜିନିଷ ରଖୁଥିବ ସେଠି ସେ ବହୁତ ଜିନିଷ ରଖିପାରିବ, ଯିଏ ହାପା ଜାଲି ଜିନିଷ ରଖୁଥିବ ସେଠି ସେ ଅଳ୍ପ ଜିନିଷ ରଖିପାରିବ। ତ ଯିଏ ମାନେ ଅସାଇଜିଆ କରି ଜିନିଷ ଯିଏ ରଖୁଥିବ ସେମିତିକା ଜିନିଷ ଷ୍ଟୋର ହୁଏ ଆମର କମ୍ପ୍ୟୁଟର ମେମୋରିରେ। କୋଉ ଲୋକେସନ ମେମୋରିରେ କୋଉ ଡାଟା ଷ୍ଟୋର ହଉଛି ଆମେ ଜାଣୁନେ କି କମ୍ପ୍ୟୁଟର ବି ତାର ମାନେ କେୟାର କରେନି, କମ୍ପ୍ୟୁଟର ଓନ୍ଲି ୱାନ୍ସ ଫାଙ୍କା ଅଛି ରଖିଦେବି, ଦ୍ୟାଟ୍ସ ଇଟ୍। ତ ଆମ କାମ ହଉଛି ଆଜ୍ ଏ ୟୁଜର ଆମେ କେମିତି ସେଇ ଜିନିଷଟାକୁ ସିଷ୍ଟମାଟିକାଲି ମ୍ୟାନରରେ ଷ୍ଟୋର କରିବା। ଫର ଏକ୍ସାମ୍ପଲ ଭାବି ନିଅନ୍ତୁ ଆପଣମାନଙ୍କର କମ୍ପ୍ୟୁଟରର ମେମୋରି ଆଡ୍ରେସ ଷ୍ଟାର୍ଟିଂ ହଉଛି 0, 1, 2, 3, 4 ଅପ୍ ଟୁ ଏନ୍ ଯାଏ ଷ୍ଟାର୍ଟ ହଉଛି। ନା ଏନ୍ଟା ମେମୋରି ଆଡ୍ରେସ ମୁଁ ଯଦି ଗୋଟେ ଗୀତକୁ ଷ୍ଟୋର କଲି ମୋ କମ୍ପ୍ୟୁଟରରେ 5 ନମ୍ବରରେ ଷ୍ଟୋର ହେଇପାରେ, 100 ନମ୍ବର ଆଡ୍ରେସ ବି ଷ୍ଟୋର ହେଇପାରେ, 5000 ନମ୍ବର ଆଡ୍ରେସ ବି ଷ୍ଟୋର ହେଇପାରେ। ନା ଚିନ୍ତା କରନ୍ତୁ ଯଦି ମୁଁ ଯେତେବେଳେ ସେ ଗୀତକୁ ବଜେଇବା ପାଇଁ ଚେଷ୍ଟା କରିବି ମୋ କମ୍ପ୍ୟୁଟର କଣ କରିବ, ସେ ଗୀତଟା ଯୋଉଠି ତାକୁ ସର୍ଚ୍ଚ କରିବ, କୋଉଠି ସର୍ଚ୍ଚ କରିବ ନା ହାର୍ଡ ଡିସ୍କରେ ସର୍ଚ୍ଚ କରିବ। ନା ହ୍ୱେନ ଏଭର ଇଟ୍ ଇଜ ସର୍ଚିଂ ଅନ୍ ଦ ହାର୍ଡ ଡିସ୍କ ସର୍ଚ୍ଚ ଇଜ ଷ୍ଟାର୍ଟିଂ ଫ୍ରମ୍ ଦ ଜିରୋ ପୋଜିସନ ଅଣ୍ଟିଲ ଏଣ୍ଡ ଅନ୍ଲେସ୍ ଦ୍ୟାଟ୍ ଫାଇଣ୍ଡ ଦ୍ୟାଟ୍ ଅ ପର୍ଟିକୁଲାର ସଙ୍ଗ। ତ ଯଦି ଜିରୋରୁ ଷ୍ଟାର୍ଟ ହେଇକି ସର୍ଚିଂ 5000 ଯାଏଁ ଗଲା ଇଟ୍ ୱିଲ୍ ଟେକ୍ ଲିମିଟ ଅଫ୍ ଟାଇମ୍। ଯଦି ଚିନ୍ତା କରନ୍ତୁ ଯଦି 2 ନମ୍ବର ପୋଜିସନରେ ଆପଣଙ୍କର ଗୀତଟା ଅଛି ଇଟ୍ ୱିଲ୍ ଟେକ୍ ଲେସ୍ ଟାଇମ୍। ନା ହ୍ୱାଇ ଦ୍ୟାଟ୍ ହ୍ୟାପେନ୍, ନା ଆମକୁ ବେଶୀ ଦୂର ଯିବା ପାଇଁ ବେଶୀ ସମୟ ଲାଗେ ଜେନୁଇନ୍ କଥା, ଅଳ୍ପ ଦୂର ଯିବା ପାଇଁ ଅଳ୍ପ ଟାଇମ୍ ଲାଗେ। ନା ସେମ୍ ଥିଙ୍ଗ କମ୍ପ୍ୟୁଟରରେ ବି ହୁଏ, ଯୋଉ ଟାଇମ୍ ଯୋଉ ଏଲାପ୍ସଟା ହୁଏ ତାକୁ ଆମେ କମେଇବା କେମିତି, ନା ଆମେ ଯଦି 5000 ପୋଜିସନରେ ଯୋଉ ଡାଟା ଅଛି ଯଦି 3 ନମ୍ବର ପୋଜିସନ ଫାଙ୍କା ଅଛି ଆମେ ସେ ଡାଟାକୁ ସେଠିକି ଆଣିପାରିବା କି, ଇଜ୍ ଦେୟାର ଏନି ପ୍ରୋସେସ୍ ଟୁ ବ୍ରିଙ୍ଗ ଦ ଡାଟା ଫ୍ରମ୍ ଦ 5000 ପୋଜିସନ ଟୁ ଦ ଥାର୍ଡ ପୋଜିସନ, ୟେସ୍ ଦ ପ୍ରୋସେସ୍ ଇଜ୍ ନୋନ୍ ଆଜ୍ ଫ୍ରାଗମେଣ୍ଟ ଅଫ୍ ୟର୍ କମ୍ପ୍ୟୁଟର। ନାଉ ସେମ୍ ଥିଙ୍ଗ ଦ 5000 ପୋଜିସନ ଇଜ୍ କମ୍ ଟୁ ଦ ଥାର୍ଡ ପୋଜିସନ ଇଫ୍ ଇଟ୍ ଇଜ୍ ଫ୍ରି, ଥାର୍ଡ ପୋଜିସନ ଇଜ୍ ଇଫ୍ ଇଟ୍ ଇଜ୍ ଫ୍ରି। ସେ ଆସିଗଲା ପରେ ସିରିଏଲି ମ୍ୟାନରରେ ଆପଣମାନଙ୍କର ସିରିଏଲି ମ୍ୟାନର ଅଫ୍ ମେମୋରିରେ ଡାଟା ସବୁ ଷ୍ଟୋର ହେଇକି ରହିଗଲା। ଡାଟା ଷ୍ଟୋର ହେଇକି ରହିଗଲା ପରେ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ସେ ଡାଟାକୁ ଆକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ ସେ ଆଡ୍ରେସ୍ଟା କ'ଣ ହବ, ରିଲୋକେଟ୍ ହେଇଯିବ ଆପଣଙ୍କର କ୍ୟାଶ୍ ମେମୋରି ଭାୟା ଦ ପ୍ରାଇମେରୀ ମେମୋରି ହୁଇଚ୍ ଇଜ୍ ଅ ରାମ, ରାମ ଥ୍ରୁରେ କ୍ୟାଶ୍ ମେମୋରିରେ ରିଫ୍ଲେକ୍ଟ ହବ। ଯେତେବେଳେ ମୁଁ କ୍ଲିକ୍ କରିବି ସାଙ୍ଗେ ସାଙ୍ଗେ କ୍ୟାଶ୍ ମେମୋରି ସେ ଆଡ୍ରେସ୍ଟାକୁ ହିଟ୍ କରିବ, କେଉଁଟି ହାର୍ଡ ଡିସ୍କରେ ହିଟ୍ କରିବ, ସର୍ଚ୍ଚ ସ୍ପେସ୍ କମିଯିବ, କମିଗଲା ପରେ ମୋତେ ଇନ୍ଷ୍ଟାଣ୍ଟଲି ସେ ଜିନିଷଟା ଦେଖାଯିବ ଆଉ ଶୁଣାଯିବ। ନା ଇଏ ହେଉଛି ଆପଣମାନଙ୍କର କେମିତି ମେମୋରିଟାକୁ ମ୍ୟାନେଜ୍ କରିପାରିବେ। ନା ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ ଆପଣଙ୍କର ହାର୍ଡ ଡିସ୍କ ଡ୍ରାଇଭ୍ ରାମ କେଚ୍ ଆଣ୍ଡ ରେଜିଷ୍ଟର ତିନିଟାକର ଯଦି କଷ୍ଟ ଇନ୍ ଟର୍ମସ୍ ଅଫ୍ ମନି ଯଦି କମ୍ପେୟାର କରିବେ ତାହେଲେ ସବୁଠୁ ହାଇ କଷ୍ଟ ରହୁଛି କିଏ ନା ଆପଣମାନଙ୍କର ରେଜିଷ୍ଟର, ତାପରେ କଷ୍ଟ ରହୁଛି ତାର ନା କେସ୍ ମେମୋରିର, ତାପରେ ରହୁଛି ରାମର, ତାପରେ ରହୁଛି ହାର୍ଡ ଡିସ୍କର। ନା ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ ତ କିଣୁଛି ହାର୍ଡ ଡିସ୍କ ଡ୍ରାଇଭ୍ଟା ଲେଟ୍ ସେ 6000 ଟଙ୍କାରେ, ତ ରାମ କିଣିଲାକୁ ମୋତେ 1500-2000 ଟଙ୍କା ପଡ଼ୁଛି, ତାହେଲେ କେମିତି ହେଇଗଲା ଜିନିଷ, ମୋତେ ତ ରାମଟା କମ୍ ରେଟ୍ରେ ପଡ଼ିଲା, ତା ଦେନ୍ ହାର୍ଡ ଡିସ୍କଟା ତ 6000 ଅଧିକା ରେଟ୍ ପଡ଼ିଲା। ଆପଣମାନେ ସେ ଟର୍ମରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏମିତି ବୁଝନ୍ତୁ ଯେ ପର୍ MB ଡାଟା ପର୍ MB ସ୍ପେସ୍ରେ ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ୁଛି, ସେଇ ହିସାବରେ ବୁଝିଲେ ଆପଣ ଦେଖିବେ ଯେ ଯେତେ ଉପର ଲେବଲକୁ ଆମେ ମେମୋରିର ଯିବା ତାର କଷ୍ଟ ସେତେ ବଢି ବଢିକି ଯିବ। ଆଣ୍ଡ ଆଉ ଗୋଟେ ଜିନିଷ, କେଚ୍ ମେମୋରି ଆଉ ରେଜିଷ୍ଟର ଏଟା ଆପଣମାନେ ମାର୍କେଟରେ କିଣିକି ଖୋଜିକି ପାଇପାରିବେ ନାହିଁ, ଏଇଟା ଏମ୍ବେଡେଡ୍ ହେଇକି ଆସେ, ପ୍ରୋସେସର ସହିତ ଏମ୍ବେଡେଡ୍ ହେଇକି ଆସେ।
ତ ଫର ଦାଟ ରିଜନ ଆପଣମାନଙ୍କର ପ୍ରୋସେସର ଯୋଉ ଡିଫରେଣ୍ଟ ଭର୍ସନ ସବୁ ଅଛି ତ ଭର୍ଜନର ରେଟ୍ ବି ସେଇ ହିସାବରେ ଡିଫାଇନ୍ ହେଇଯାଇଥାଏ ବାଇ ଇଟ୍ସ ରେଜିଷ୍ଟର ଅର୍ ଇଟ୍ସ କେସ୍ ମେମୋରିର କ୍ୟାପାସିଟି ହିସାବରେ ତାର କଷ୍ଟ ବି ଡିଫାଇନ୍ ହେଇଥାଏ ଯେତେ ଅଧିକା କେସ୍ ଥିବ ଯେତେ ଅଧିକା ରେଜିଷ୍ଟର ଥିବ ଆପଣମାନଙ୍କର ପ୍ରୋସେସର ସେତେ ଅଧିକା ରେଟ୍ ହେଇଥିବ ତ ଇଏ ହେଉଛି ଜେନେରାଲ ସେନ୍ସରେ ଆମେ ବୁଝିବା ଯଦି କୌଣସି କମ୍ପ୍ୟୁଟର ଦୋକାନକୁ କମ୍ପ୍ୟୁଟର କିଣିବା ପାଇଁ ବି ଯାଉଛେ ଏ ଜିନିଷକୁ ଆମକୁ ବୁଝିବା ପାଇଁ ପଡିବ ନା ସେକେଣ୍ଡ ଥିଙ୍ଗ ହେଉଛି ଯେ ଆମେ ଖାଲି କମ୍ପ୍ୟୁଟର ବିଷୟରେ ଜାଣି ତ ଦେଲେ ମିନିମମ୍ ଜିନିଷ ଜାଣିଲେ ବଟ୍ ଆମେ ଯଦି ଗୋଟେ ଅର୍ଗାନାଇଜେସନରେ ଗୋଟେ ଏମ୍ପ୍ଲୟ ହେଲେ ୟା ଫିର୍ ଆମେ ଯଦି ଗୋଟେ ଅର୍ଗାନାଇଜେସନକୁ ଲିଡ୍ କରେଇଲେ ୟା ଫିର୍ ମୁଁ ଯଦି ଗୋଟେ ଏଣ୍ଟରପ୍ରେନର ହେଲି ତ ମୁଁ କ'ଣ କରିବି ନା ଆଇ ୱିଲ୍ ଇମ୍ପ୍ଲିମେଣ୍ଟ ଦ ଇନଫର୍ମେସନ୍ ଟେକ୍ନୋଲୋଜି ଇନ୍ ମାଇ ଅର୍ଗାନାଇଜେସନ୍ ତ କେମିତି ମୁଁ କରିବି ଯଦି ଇଫ୍ ଆଇ ଡୋଣ୍ଟ ହାଭ୍ ଏନି ନଲେଜ୍ ଦେନ୍ ଆଇ କ୍ୟାନ୍ ନଟ୍ ଇମ୍ପ୍ଲିମେଣ୍ଟ ଆଉ ଯଦି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚେଷ୍ଟା ବି କରିବି ତାହେଲେ ମୁଁ କ'ଣ କରିବି ନା ୟୋର ହ୍ୟାଲୋ ନା ଆଇ ଥିଙ୍କ ଦୀପ୍ତି ମ୍ୟାଡମ୍ କିଛି କ'ଣ କହିବେ ନା ମ୍ୟୁଟ୍ ଓକେ Sir, you continue, sir. Now, for the organization, what we can do that we have to gain some little bit of IT knowledge regarding the computer. Now, basic troubleshooting knowledge we must have. Now, imagine करो तो आपन माने जिसे कोड़ी कोड़ organization काम करले वो computer work करते हैं तो computer हटा के कौन-कौन तो problem आ रहा है जला. Now, you have to wait for something that engineer will come and fix your bug. Now, for that reason. If it is possible on your part, then you can fix it also. For example, ଯଦି ଗୋଟେ କେବୁଲ କୋଉଠି ଛିଣ୍ଡି ଯାଇଛି ଆପଣମାନେ କହିବେ ଯେ ମୋର ମାନେ କମ୍ପ୍ୟୁଟର ଚାଲୁନି ମୁଁ କାମ କରିପାରିବି ନା ଆପଣମାନେ 2 ଘଣ୍ଟା କି 3 ଘଣ୍ଟା କି ଅଧ ଘଣ୍ଟା କି 45 ମିନିଟ୍ ଆଇଡିଆଲି ବସିଲେ ଦ୍ୟାଟ୍ ଇଜ୍ ଲସ୍ ଅଫ୍ ଦ କମ୍ପାନୀ ଅର୍ ଲସ୍ ଅଫ୍ ୟୋର୍ କମ୍ପାନୀ ଅଲସୋ ନା ସେ ଜାଗାରେ ଯଦି ଆପଣମାନେ ଜାଣିପାରିବେ ଯେ ହଁ ମୋର ଏଇ ଜାଗାରେ କମ୍ପ୍ୟୁଟରରେ ମୁଁ ଯଦି ଦେଖିଲି ଯେ ହଁ ମୋର ଏଠି କେବୁଲଟି ଛିଣ୍ଡିଛି ଦେନ୍ ଆଇ କ୍ୟାନ୍ ଫାଇଣ୍ଡ ଇଟ୍ ଆଉଟ୍ ଅଦର ସଲ୍ୟୁସନ୍ ଦ୍ୟାଟ୍ ଏ କେବୁଲଟାକୁ ମୁଁ ରିପ୍ଲେସ୍ କରେଇଦେବି ହୁଚ୍ ଇଜ୍ କ୍ୟାନ୍ ବି ଡନ୍ ବାଇ ୟୁ ଓନ୍ଲି ତ ସେ ଜାଗାରେ ଆପଣମାନେ ଚେଞ୍ଜ କରିଦେଇ ପାରିବେ ଏଣ୍ଡ ସେ ଜିନିଷକୁ ଆପଣ ରିପ୍ଲେସ୍ କରେଇ ପାରିବେ ନା ଫର ଏକ୍ସାମ୍ପଲ୍ ଆପଣମାନଙ୍କୁ ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ପଡ଼ୁଛି ଆପଣମାନେ କ'ଣ କରିବେ ନା ସଫ୍ଟୱେର୍ ଇନଷ୍ଟଲେସନ୍ ଇଜ୍ ଭେରି ସିମ୍ପଲ୍ ଆପଣମାନେ କହିବେ ଯେ ସଫ୍ଟୱେର୍ଟା ଦରକାର ଅଛି ଆପଣଙ୍କ ବସ୍ କହିବ ଯେ ହଁ ସଫ୍ଟୱେର୍ ଅଛି ୟୁ ଟେକ୍ ଇଟ୍ ଆଣ୍ଡ ଡୁ ୟୋର୍ ୱାର୍କ ନା ଆପଣମାନେ ନେଇକି ଆସିବେ ଯଦି ଇନଷ୍ଟଲ୍ କରି ନ ପାରିବେ ତ ଇନଷ୍ଟଲେସନ୍ଟା ବି ଏତେ କଷ୍ଟ ଜିନିଷ ନୁହଁ କିଛିଟା ସଫ୍ଟୱେର୍ ଅଛି ଯେଉଁଟା ଇନଷ୍ଟଲେସନ୍ ଟିକେ ଡିଫିକଲ୍ଟ ବଟ୍ ମ୍ୟାକ୍ସିମମ୍ ସଫ୍ଟୱେର୍ ଇନଷ୍ଟଲେସନ୍ ଇଜ୍ ଭେରି ଇଜି ତ ଆପଣମାନେ ସେ ସଫ୍ଟୱେର୍କୁ ବହୁତ ଆରାମସେ ବି ଇନଷ୍ଟଲ୍ କରିପାରିବେ ତ ସିମ୍ପଲ୍ ଥିଙ୍ଗ ଇଜ୍ ୟୁ ହାଭ୍ ଟୁ ଗେନ୍ ଏ ବେସିକ୍ ନଲେଜ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ନା ଇମାଜିନ୍ କରନ୍ତୁ ଆଜିକା ଡେଟ୍ରେ ୱି ଆର୍ ବାଇଙ୍ଗ ଲସ୍ ଅଫ୍ ଥିଙ୍ଗସ୍ ଫ୍ରମ୍ ଅନଲାଇନ୍ ମାର୍କେଟ୍ ନା ଅନଲାଇନ୍ ମାର୍କେଟ୍ ଆଣ୍ଡ ଅଫ୍ଲାଇନ୍ ମାର୍କେଟ୍ ଭିତରେ ଡିଫରେନ୍ସ କ'ଣ ରହୁଛି ଅନଲାଇନ୍ ମାର୍କେଟରେ ଆପଣମାନେ ଘରେ ବସୁଛନ୍ତି 24/7 ରାତି 3ଟାରେ ମନ ହେଲା ଗୋଟେ ଜିନିଷ ଦେଖିବେ ନିଦ ଭାଙ୍ଗିଲା ଆପଣ ରାତି 3ଟାରେ ଅର୍ଡର କରିପାରିବେ ଆପଣ ଚାହିଁଲେ ବି ରାତି 3ଟାରେ ଫିଜିକାଲ ମାର୍କେଟକୁ ଯାଇକି କିଛି ଜିନିଷ କିଣିପାରିବେ ନାହିଁ କି କିଛି ଜିନିଷ ଆଣିପାରିବେ ନାହିଁ ଦିସ୍ ଇଜ୍ ଦ ବ୍ୟୁଟି ଅଫ୍ ଅନଲାଇନ୍ ମାର୍କେଟ୍ ନା ଅନଲାଇନ୍ ମାର୍କେଟରେ ଯଦି ଫ୍ଲିପକାର୍ଟ ବାଲା ଏମିତିକା ଜିନିଷ ଗଲି ଦୋକାନରେ ଯେମିତି ହେଉଛି ଆପଣମାନଙ୍କର ଦୋକାନ ବଜାର ଯେମିତି ହେଉଛି ସେମିତିକା ଜିନିଷ ଯଦି କରିକି ବସିବେ ତାଙ୍କର ସେତିକି ବିଜନେସ୍ ହେଇପାରିବ ସେମାନେ କହୁଛନ୍ତି ମାନେ ଗୋଟେ କଣ୍ଟ୍ରିର ଯୋଉଠି ଇଣ୍ଟରନେଟ୍ ପହଞ୍ଚୁଛି ସେଇଠି ଫ୍ଲିପକାର୍ଟ ପହଞ୍ଚୁଛି ଆଜିକା ଡେଟ୍ରେ ନା ହାଉ ଇଟ୍ ଇଜ୍ ପସିବଲ୍ ନା ସେମାନେ କ'ଣ କଲେ ନା ବିଜନେସ୍ଟାକୁ ଆଇଟି ରିଲେଟେଡ୍ ବିଜନେସ୍ କରେଇଦେଲେ ତ ଆଇଟି ରିଲେଟେଡ୍ ବିଜନେସ୍ ଯେତେବେଳେ ଆମେ ଗୋଟେ କମ୍ପାନୀର କରଉଛେ ସେଠି ହେଉଛି କ'ଣ ନା ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ତ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ଆମ କମ୍ପାନୀକୁ କମ୍ପାନୀ ସହିତ ଆଇଟି ବି ଏମ୍ବେଡେଡ୍ କରିବା ପାଇଁ ପଡ଼ିବ ତ ଆଇଟି ଏମ୍ବେଡେଡ୍ କରିବା ପାଇଁ ହେଲେ ଆମମାନଙ୍କର ବେସିକ୍ ରିକ୍ୱାୟାରମେଣ୍ଟ ଯେ ଆମେ ନିଜର କେମିତି ଗୋଟେ ୱେବସାଇଟ୍ ଆଗେ ତିଆରି କରିବା ତ ୱେବସାଇଟ୍ଟା ସମସ୍ତଙ୍କ ପାଖରେ ପହଞ୍ଚିପାରିବ ସେ ୱେବସାଇଟ୍ ତିଆରି କରିବାଟା ବେସିକ୍ ରିକ୍ୱାୟାରମେଣ୍ଟ ଅଫ୍ ଏନି କମ୍ପାନୀ ତ ଆଜିକାଲି ଟିଭିରେ ତ ବହୁତ ଗୋଟେ ଡୋମେନ୍ ଦେଖୁଛ ଡୋମେନ୍ ଯଦି ଜାଣିପାରୁନାହାନ୍ତି ଡୋମେନ୍ ହେଉଛି ଗୋଟେ ସ୍ପେସ୍ ଯେଉଁଟାକି WWW ୱାର୍ଲଡ ୱାଇଡ୍ ୱେବ୍ର ଗୋଟେ ପର୍ଟିକୁଲାର ପାର୍ଟରୁ ଆପଣ କିଛିଟା ସ୍ପେସ୍ ନିଅନ୍ତି ଯେଉଁଠିକି ଆପଣଙ୍କର ୱେବସାଇଟ୍କୁ ଆପଣ ସେଠି ଷ୍ଟୋର୍ କରନ୍ତି ସେଇ ପ୍ରୋସେସ୍ଟା କୁହାଯାଏ ୱେବ୍ ହଷ୍ଟିଂ ସେ ପ୍ରୋସେସ୍ରେ ହଷ୍ଟିଂ କରେଇ ସାରିଲା ପରେ ଆପଣମାନଙ୍କର ୱେବସାଇଟ୍କୁ ଏନିବଡି କ୍ୟାନ୍ ଭିଜୁଆଲାଇଜ୍ ଦ୍ୟାଟ୍ ୱେବସାଇଟ୍ ଏଗେନ୍ ଜଣଙ୍କ ୱେବସାଇଟ୍ କ'ଣ ଅଛି ମୁଁ ଜାଣିଛି ତ ସେଇ ୱେବସାଇଟ୍ଟା ଫେର୍ ଏଗେନ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଦିସ୍ ଇଜ୍ ଦ ନେମ୍ ଅଫ୍ ଦ ୱେବସାଇଟ୍
ତ ସେ ୱେବସାଇଟ୍ ପାଖରେ ଲୋକ ପହଞ୍ଚିବା ଦରକାର। ସେଠି ପହଞ୍ଚିକି ଲୋକଙ୍କ ପାଖରେ ନଲେଜ୍ ହେବା ଦରକାର ଯେ ହଁ ଏମିତି ଗୋଟେ ୱେବସାଇଟ୍ ଅଛି ବୋଲି। ତ ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେଉଛି କ'ଣ ନା ଲୋକଙ୍କ ପାଖରେ ଆପଣଙ୍କ ୱେବ୍ ଆଡ୍ରେସ୍ଟାକୁ ପହଞ୍ଚାଇବା। ଏନ୍ ନମ୍ବର ପ୍ରୋସେସ୍ ଥାଇପାରେ ଆପଣମାନଙ୍କର ଯେ କେମିତି ଲୋକଙ୍କ ପାଖରେ ପହଞ୍ଚ ହେଇପାରେ। ଆପଣ କିଛିଟା ଆଡଭର୍ଟାଇଜମେଣ୍ଟ କରିପାରନ୍ତି, ଯାପରେ ଆପଣ ଯଦି ଗୋଟେ ପର୍ଟିକୁଲାର ରିଜନ ଲୋକଙ୍କୁ ହିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ପର୍ଟିକୁଲାର ରିଜନରେ ଆପଣ ପେପର ବାଲା ହକର ସବୁ ଅଛନ୍ତି ତାଙ୍କ ସାଙ୍ଗରେ ଇଏ କରିକି ଆପଣ ଗୋଟେ ଗୋଟେ ଚିଟ୍ଫୁଟ୍ ୟା କାଗଜ ଗୋଟେ ଲେଖା ବାଣ୍ଟି କରନ୍ତି। ଏସବୁ ଜିନିଷ ପସିବଲ ହେଇପାରେ। ଥିଙ୍କ ଇଜ୍ ଦାଟ ଆପଣମାନଙ୍କର ରିଜନ କେତେ ବଡ଼ ସେଇଟା ଗୋଟେ ଡିପେଣ୍ଡ କରେ, ଆପଣଙ୍କ ପାଖରେ କେତେ ମନି ଅଛି, ଆପଣ କେତେ ରେଭିନ୍ୟୁ ଖଟେଇ ପାରିବେ ଆପଣଙ୍କ ବିଜନେସ ପାଇଁ, ଆଉ ଆପଣ କେତେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଆଉ କୋଉ ରିଜନର ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଏଇନା ଫ୍ଲିପକାର୍ଟ ବାଲା କହିବେ ଯେ ମାନେ ୱିଣ୍ଟର ୱେୟାର ଉପରେ ମାନେ ଏବେ ସେମାନଙ୍କର ଟାର୍ଗେଟ ଦେଇଦେବେ ଆମେ ବିକିବା ପାଇଁ, ତେଣୁ ଇଣ୍ଡିଆରେ ତ ସମର ଚାଲିଛି, ସେମାନେ ୱିଣ୍ଟର ୱେୟାର ବିକିବେ କେମିତି, ଲୋକ କେହି କିଣିବେନି, ଆଉ ଯଦି ଯିଏ କିଣିବେ ସିଏ ମାନେ ବହୁତ କମ୍ ଲୋକ କିଣିବେ। ଏଇ ୱିଣ୍ଟର ଏଇ ସମୟରେ ସେମାନେ କ'ଣ ବିକିବା ପାଇଁ ଚେଷ୍ଟା କରିବେ ନା ଯେତିକି କୁଲିଂ କାପାସିଟି ହେବ ଜିନିଷ, ଯେମିତିକି ଏସି ହଉ, ରେଫ୍ରିଜରେଟର ହଉ, କୁଲର ହଉ, ୟା ଫେର୍ ଅଦର ଥିଙ୍ଗସ୍ ହଉ, ଜୁସ୍ ହଉ, ଏସବୁ ଜିନିଷ ସେମାନେ ବିକିବା ପାଇଁ ଚେଷ୍ଟା କରିବେ, ଯୋଉଥିରେ କି ମାନେ କରେଣ୍ଟଲି ସିନାରିଓ ହିସାବରେ ଯୋଉଟା ବେଶୀ ବିକ୍ରି ହେଇପାରିବ ସେଇ ହିସାବରେ ସେମାନେ ବିକ୍ରି କରିବା ପାଇଁ ଚେଷ୍ଟା କରିବେ। ନାଓ ଆମ ସରି ବିଜନେସଟାକୁ ଆମେ ୱେବକୁ ନେଇକି ଗଲେ, ଏବେ ଆମେ ଇଏ ତ ଗଲା କମ୍ପ୍ୟୁଟରର ବେଶୀ ଘରେ ଯୋଉ କମ୍ପ୍ୟୁଟର ରହୁଛି ତାକୁ, ଏବେ ଆମେ ଇଣ୍ଟରନେଟ୍ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଇଣ୍ଟରନେଟ୍ଟା କ'ଣ? ଇଣ୍ଟରନେଟ୍ ହେଉଛି ଦ ନେଟୱାର୍କ ଅଫ୍ ନେଟୱାର୍କ। ଆଚ୍ଛା, ନେଟୱାର୍କ ଅଫ୍ ନେଟୱାର୍କ ମାନେ କହିଲେ କ'ଣ ବୁଝ? ନା ଇମାଜିନ୍ କରନ୍ତୁ ଗୋଟେ ଜାଗାରେ 10ଟା କମ୍ପ୍ୟୁଟର ସାଇବର କ୍ୟାଫେ କଥା ଚିନ୍ତା କରନ୍ତୁ। ସାଇବର କ୍ୟାଫେ ବାଲା କ'ଣ କରେ ନା ତା ପାଖରେ 10ଟା 15ଟା କମ୍ପ୍ୟୁଟର ଥାଏ, 10ଟା 15ଟା କମ୍ପ୍ୟୁଟରକୁ ସିଏ ଜଏନ୍ କରିଦେଇଥାଏ, କନେକ୍ଟେଡ୍ କରିଦେଇଥାଏ। କନେକ୍ଟେଡ୍ ମାନେ କ'ଣ ନା ଲ୍ୟାନ୍ରେ କନେକ୍ଟେଡ୍ କରିଥାଏ। ଲ୍ୟାନ୍ ମାନେ କ'ଣ ନା ଲୋକାଲ ଏରିଆ ନେଟୱାର୍କ, ଲୋକାଲ ଏରିଆ ନେଟୱାର୍କରେ ସିଏ କନେକ୍ଟେଡ୍ କରିଥାଏ, ଆଉ ସିଏ ଯୋଉ କନେକ୍ସନ୍ ଗୁଡ଼ା କରିଥାଏ ସବୁତକ ତାରରେ କନେକ୍ସନ୍ କରିଥାଏ, ସେଥିପାଇଁ ଆମେ ତାକୁ ୱେୟାର୍ଡ ଲ୍ୟାନ୍, ତାରରେ କନେକ୍ସନ୍ ହୋଇଥାଏ ମାନେ ତାକୁ ଆମେ କହୁଛେ ୱେୟାର୍ ଲ୍ୟାନ୍। ଆଚ୍ଛା, ସେ ଯୋଉ କନେକ୍ସନ୍ ହେଇଗଲା 15ଟା କମ୍ପ୍ୟୁଟର, ସେ 15ଟା କମ୍ପ୍ୟୁଟରକୁ ଆମେ ଗୋଟେ ନେଟୱାର୍କ ବୋଲି କହିପାରିବା। ଇନ୍ ଦ ସେମ୍, ଯଦି 1 ନମ୍ବର କମ୍ପ୍ୟୁଟରରେ କିଛି ଡାଟା ଅଛି, ବାଇ ସିଟିଂ ଆଟ୍ ଦ 11th ନମ୍ବର କମ୍ପ୍ୟୁଟର ୱି କ୍ୟାନ୍ ଆକ୍ସେସ୍ ଦୋଜ୍ ଡାଟା ହ୍ୱାଟ୍ ଇଜ୍ ଇନ୍ ଦ ଫାଷ୍ଟ କମ୍ପ୍ୟୁଟର। ନାଓ ଇମାଜିନ୍ କରନ୍ତୁ ଯେ ଫାଷ୍ଟ କମ୍ପ୍ୟୁଟରରୁ 11th କମ୍ପ୍ୟୁଟର ମାନେ ଆନୋନିମସ୍ଲି ଏନିବଡି କ୍ୟାନ୍ ଆକ୍ସେସ୍ ଦ ଡାଟା? ନୋ, ଫାଷ୍ଟ କମ୍ପ୍ୟୁଟର ସୁଡ୍ ଆଲାଉ ଫାଷ୍ଟ ହି ହାଜ୍ ଟୁ ବି ଡିଷ୍ଟ୍ରିବ୍ୟୁଟ୍ ଦ ଡାଟା। କୋଉ ଡାଟାକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି ସେ ଡାଟାକୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସେ ଆଲାଉ କରିବା ଦରକାର। ଏଗେନ୍, ଆଲାଉ ହେଲା ପରେ 11th ନମ୍ବର କମ୍ପ୍ୟୁଟର ସେ ଡାଟାକୁ ଆକ୍ସେସ୍ କରିପାରିବ, ଯଦି ଆଲାଉ ନହେଲେ ଦେନ୍ 11th କମ୍ପ୍ୟୁଟର ଆକ୍ସେସ୍ କରିପାରିବ ନାହିଁ। ଆଣ୍ଡ ଇଟ୍ ଇଜ୍ ଏ ଟାଇପ୍ ଅଫ୍ ସିକ୍ୟୁରିଟି କନ୍ସର୍ନ। ଇମାଜିନ୍ କରନ୍ତୁ ଯେ ଆପଣମାନଙ୍କ ପାଖରେ ଗୋଟେ ଜିନିଷ ଅଛି, ଯେପର୍ଯ୍ୟନ୍ତ ଆପଣମାନେ ସେଟା ହ୍ୱାଟ୍ସଆପ୍ କି କୌଣସି ମିଡ଼ିଆରେ ନ ପକାଉଛନ୍ତି, ଦେନ୍ ସମ୍ବଡ଼ି କ୍ୟାନ୍ ନଟ୍ ଭିଜୁଆଲାଇଜ୍ ଦାଟ୍। ସିମିଲାରଲି ଆପଣମାନଙ୍କର କନ୍ସର୍ନ ରହିବା ଦରକାର ଯେ ଏଇ କମ୍ପ୍ୟୁଟରରୁ ଏଇ କମ୍ପ୍ୟୁଟର ଡାଟା ଯୋଉ, ସୋ ଦାଟ୍ ଆଇ ୱିଲ୍ ସେୟାର ଦାଟ୍ ଡାଟା ସୋ ଦାଟ୍ ଦ ଅଦର କମ୍ପ୍ୟୁଟର କ୍ୟାନ୍ ଆକ୍ସେସ୍ ଦାଟ୍ ଡାଟା। ଇଟ୍ ଇଜ୍ ଦ ଫାଷ୍ଟ ରିକ୍ୱାରମେଣ୍ଟ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ଇଏ ଗୋଟେ ନେଟୱାର୍କ କନେକ୍ସନ୍ ହେଇଗଲା, ଏମିତିଟା ବହୁତ ଗୁଡ଼େ ନେଟୱାର୍କ ଥାଇପାରେ। ନା କ୍ୱେଶ୍ଚିନ୍ ଆରାଇଜେସ୍, ଯଦି ଆମେ ଏଇ 10ଟା ନେଟୱାର୍କକୁ ଇଣ୍ଟରକନେକ୍ଟେଡ୍ କରେଇ ପାରିଲେ ତାହେଲେ କ'ଣ ହେବ ନା ଏଇ ଯୋଉ ଫାଷ୍ଟ ନେଟୱାର୍କର ଏଭ୍ରି କମ୍ପ୍ୟୁଟର କ୍ୟାନ୍ ଗେଟ୍ ଦ ଇନଫର୍ମେସନ୍ ଅଫ୍ ଦ 10th ନେଟୱାର୍କର ଏଭ୍ରି ଇନଫର୍ମେସନ୍। ତ ଏଇ ଜିନିଷ କରିବା ପାଇଁ କ'ଣ ଦରକାର ନା ଆମକୁ ହେଇପାରେ ତାରରେ ସେଇ 10ଟା ନେଟୱାର୍କକୁ କନେକ୍ସନ୍ କରେଇ ପାରିବା, ୟା ଫିର୍ ଆମେ ଭର୍ଚୁଆଲି କିଛି ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବା ଯୋଉଟାକି କନେକ୍ସନ୍ ଏଷ୍ଟାବ୍ଲିଶ୍ କରିପାରିବ। ବାଇ ୟୁଜିଂ ଦ ୱେୟାର ଇଟ୍ ଇଜ୍ ଭେରି ଡିଫିକଲ୍ଟ ଟୁ କନେକ୍ଟ ଦ ଡିଫରେଣ୍ଟ ନେଟୱାର୍କ। ତ ଆମେ ସେଥିପାଇଁ କ'ଣ କରୁଛେ ନା ଗୋଟେ ଟେକ୍ନୋଲୋଜି ଡେଭଲପ୍ କରାଗଲା ଯୋଉଟାକି କୁହାଗଲା ଆମର କ'ଣ ନା ଇଣ୍ଟରନେଟ୍। ତ ଇଣ୍ଟରନେଟ୍ଟା କ'ଣ ହେଲା ନା ଏଇ ଯୋଉ ଡିଫରେଣ୍ଟ ନେଟୱାର୍କ ଭିତରେ କନେକ୍ସନ୍ ଏଷ୍ଟାବ୍ଲିଶ୍ କରାଗଲା। କନେକ୍ସନ୍ ଏଷ୍ଟାବ୍ଲିଶ୍ କରାଗଲା ଇନ୍ ଦ ସେନ୍ସ ଦାଟ କୌଣସି ନେଟୱାର୍କରୁ ଡାଟା ଆଉ କୌଣସି ନେଟୱାର୍କକୁ ଡାଟା ଯିବା ଆସିବା କରିପାରେ, ସୋ ଦାଟ ବାଇ ସିଟିଂ ଆଟ୍ ରିମୋଟ୍ ପ୍ଲେସ୍ ୟୁ କ୍ୟାନ୍ ଆକ୍ସେସ୍ ୟୋର ଡାଟା। ହ୍ୱାଟ୍ ଏଭର୍ ୟୁ ୱାଣ୍ଟ ଟୁ ଆସେ ୟୁ କ୍ୟାନ୍ ଆକ୍ସେସ୍ ୟୋର ଡାଟା। ତ ଇଏ ହେଲା ଇଣ୍ଟରନେଟ୍ର ବେସିକ୍ କନ୍ସେପ୍ଟ। ଇଣ୍ଟରନେଟ୍ର ଆହୁରି ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ଯେମିତିକି ଆପଣ ଭାବି ନିଅନ୍ତୁ ଯେ ଗୋଟେ ଇଏ ତ କମ୍ପ୍ୟୁଟର କମ୍ପ୍ୟୁଟର ଆମେ ଡାଟା ଟ୍ରାନ୍ସମିଟ୍ କଲେ, ଯେ ମୋର ଫେରେ ଦରକାର ହେଉଛି କ'ଣ ଗୋଟେ ୱେବସାଇଟ୍ ତିଆରି କରିବାର, ୱେବସାଇଟ୍ର ଆବଶ୍ୟକ କ'ଣ ରହୁଛି? ୱେବସାଇଟ୍ର ଆବଶ୍ୟକ ଏହା ରହୁଛି
ଯେ ଆପଣ ମାନେ ଯେତେବେଳେ କୌଣସି ଗୁଗଲ କ୍ରୋମ ରେ କୌଣସି ବ୍ରାଉଜର ଯେତେବେଳେ ଓପନ କରୁଛନ୍ତି, ବ୍ରାଉଜର ରେ ଆପଣ ମାନେ ଫାଷ୍ଟ ଲେଖିବେ କ'ଣ, https://www.google.com। ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ଗୋଟେ ୟୁଆରଏଲ, ଏଇଟା କୁହାଯାଇଛି ଗୋଟେ ୟୁଆରଏଲ, ୟୁନିଭର୍ସ ରିସର୍ଚ୍ଚ ଲୋକେଟର। ଆଚ୍ଛା, ମୁଁ http ଆଡ଼କୁ ଯାଉନି, କେବଳ www ଆଡ଼କୁ ଆସୁଛି। www ଇଜ୍ ଦ ୱାର୍ଲ୍ଡ ୱାଇଡ୍ ୱେବ। ଆଚ୍ଛା, ୱାର୍ଲ୍ଡ ୱାଇଡ୍ ୱେବ ମାନେ କ'ଣ ହେଉଛି ନା, ଟୋଟାଲ ଗ୍ଲୋବାଲି ମାନେ ଟୋଟାଲ ୱାର୍ଲ୍ଡ ଟାକୁ ସେ ଗୋଟେ ୱେବ ବୋଲି କନସିଡର କରୁଛି। ଏଣ୍ଡ ଗୋଟେ ଭର୍ଚୁଆଲ ସ୍ପେସ ଅଛି ହ୍ୱେୟାର ଅଲ୍ ସର୍ଟ ଅଫ ୱେବ ଅର୍ ୱେବ ଆଡ୍ରେସେସ କ୍ୟାନ୍ ବି ଷ୍ଟୋର। ଆଚ୍ଛା, ୱେବ ଆଡ୍ରେସ ତ ଷ୍ଟୋର ହେଇଗଲେ ହବନି, ତାହେଲେ ଡାଟା ବି ରହିବା ଦରକାର ତା ଭିତରେ। ଆଚ୍ଛା, ସେ ଡାଟା ସେଥିରେ ରହିବ କେମିତି ନା, ଆପଣମାନେ ଯଦି ଗୋଟେ ବିଜନେସ୍ ହାଉସ୍ ରନ୍ କରୁଛନ୍ତି, ଆପଣମାନଙ୍କର ଗୋଟେ ୱେବସାଇଟ୍ ଆପଣ ତିଆରି କରୁଛନ୍ତି, ଖାଲି ତ କମ୍ପ୍ୟୁଟରରେ କୌଣସି ଗୋଟେ ଲୋକକୁ ଦେଇଦେଲେ ସେ ତିଆରି କରିଦେଲା, ହଁ ଆପଣ ଦେଖିଦେଲେ ଓକେ ଟେଷ୍ଟେଡ ଠିକ ଅଛି ଭଲ ହେଇଗଲା, ସେଇଠି ରହିଗଲା ନା, ଆପଣଙ୍କୁ ଅଲଗା ଲୋକଙ୍କ ପାଖକୁ ପହଞ୍ଚାଇବା କେମିତି ପହଞ୍ଚେ ନା, ସେଇ ଯୋଉ ୱେବସାଇଟଟାକୁ ଆପଣ କ'ଣ କରିବେ, ଏଇ www ଇଟ୍ ଇଜ୍ ଏ ଭର୍ଚୁଆଲ ଷ୍ଟୋରେଜ ପ୍ଲେସ୍, ସେଠି ଆପଣଙ୍କ ଡାଟାଟାକୁ ଷ୍ଟୋର କରିବା ପାଇଁ ପଡ଼ିବ। ଆପଣ କେଉଁଟାକୁ, ଏଇ ଯୋଉ ୱେବ ଆଡ୍ରେସଟାକୁ ସେଠି ଷ୍ଟୋର କରିବା ପାଇଁ ପଡ଼ିବ। ୱେବ ଆଡ୍ରେସ ଖାଲି ଷ୍ଟୋର ହବନି, ତା ସାଙ୍ଗରେ ଆପଣମାନଙ୍କର ଯୋଉ ୱେବସାଇଟ ହୁଏ, ୱେବସାଇଟ ଇଜ୍ ଦ କମ୍ବିନେସନ ଅଫ ମଲ୍ଟିପଲ ପେଜେସ, ଏ ମଲ୍ଟିପଲ ପେଜେସ ଆଣ୍ଡ ଦ ଇଚ୍ ପେଜେସ କମ୍ବିନେସନ ଅଫ ଟେକ୍ସଟ ରୁହେ, ଗ୍ରାଫିକ୍ସ ରୁହେ, ଭିଡ଼ିଓ ରହିପାରେ, ଅଡିଓ ରହିପାରେ, ଲଟ୍ସ ଅଫ ଥିଙ୍ଗସ କ୍ୟାନ୍ ବି ଇନ୍ ଦ ସିଙ୍ଗିଲ ପେଜ। ତା ସହିତ ଆପଣ ସେ ପେଜ ସହିତ ୱେବସାଇଟକୁ ଆପଣ ହୋଷ୍ଟ କଲେ, ଉପରେ ହୋଷ୍ଟ କଲା ପରେ ନା, ଇମାଜିନ୍ କରନ୍ତୁ ଆପଣଙ୍କର ଯଦି ଗୋଟେ ଭିଡ଼ିଓ ହଉ କି ଗୋଟେ ଫଟୋ ହଉ, ଯଦି ଆପଣଙ୍କ କମ୍ପ୍ୟୁଟରରେ କିଛି ଡାଟା ନେଉଛି, ତାହେଲେ ଉପରେ ଯେତେବେଳେ ଆମେ ଷ୍ଟୋର କରିବା, ହୋଷ୍ଟିଂ କରିବା, ଇଟ୍ ୱିଲ୍ ଆକ୍ୱାୟର ସମ୍ ଡାଟା ଆମର ସ୍ପେସ ଅଲସୋ। ତ ସେଇ ରିଗାର୍ଡିଂ ଆପଣ ଲେଖେ, ଆପଣଙ୍କର ୱେବସାଇଟ ଗୋଟେ ଟୋଟାଲ ହେଇସାରିଲା ପରେ ଆପଣ ମେଜର କଲାବେଳକୁ 5GB ର ୱେବସାଇଟ ଆପଣଙ୍କର ତିଆରି କରିଦେଇଛନ୍ତି। 5GB ର ୱେବସାଇଟ ହୋଷ୍ଟ କରିବା ପାଇଁ ଆପଣମାନଙ୍କୁ 5GB ର ସ୍ପେସ ଦରକାର ହବ, ବଟ୍ ୟେସ୍, 5GB ର ସ୍ପେସରେ କେବେ ବି ସେ ୱେବସାଇଟ ହୋଷ୍ଟ ହେଇପାରିବ ନାହିଁ। କାହିଁକି ନା, ଚିନ୍ତା କରନ୍ତୁ ଆପଣମାନେ ଘରେ ରହୁଛନ୍ତି, ଘରେ ଯଦି ଆପଣମାନଙ୍କର ଡାଇମେନ୍ସନ ଯେତିକି, ଯଦି ସେତିକି ଏମାଉଣ୍ଟ ଗୋଟେ ଜାଗା ଦିଆ ହୁଏ ଆପଣଙ୍କୁ ଶୋଇବା ପାଇଁ, ଆପଣମାନେ ଫ୍ରିରେ ଶୋଇପାରିବେ କି? ସମ୍ଭବ ନୁହଁ, ତେଣୁ ଆପଣଙ୍କୁ ଟିକେ ଅଧିକା ସ୍ପେସ ଦରକାର ହୁଏ ଶୋଇବା ପାଇଁ। ସିମିଲାରଲି ଆମର ଯଦି 5GB ୱେବସାଇଟ ହେଇଛି, ଆମେ 10GB ଅର 12GB ର ସ୍ପେସ ନେବା, ସୋ ଦ୍ୟାଟ୍ ଆମର ୱେବସାଇଟଟା ପ୍ରପର୍ଲି ସେଠି ରିସାଇଡ୍ ହେଇପାରିବ, ଲୋକ ଆକ୍ସେସ୍ କରିପାରିବେ, ତ ସେଥିପାଇଁ ଆମକୁ ସ୍ପେସ ଟିକେ ଅଧିକ ଦରକାର ହୁଏ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛି ଆପଣମାନେ, ମୁଁ ଯାହା ଭାବୁଛି, ଯେତେବେଳେ ଆପଣ କୌଣସି ଗୋଟେ ୱେବସାଇଟକୁ ଆକ୍ସେସ୍ କରୁଛନ୍ତି, ତା ଷ୍ଟାର୍ଟିଂରେ ଆପଣ ଦେଖୁଥିବେ http ଲେଖା ଆସୁଛି, କିଛିରେ https ବି ଲେଖା ଆସିଥାଏ, କିଛିରେ ଦେଖିବେ ଆପଣ https ଲେଖା ଆସୁଥିବ, ୟା ଫିର https ଏସ୍ ନଥାଇକି ଖାଲି http ଥିବ, କିନ୍ତୁ ଗ୍ରୀନ୍ ସିମ୍ବଲ ଥାଇପାରେ, କିଛିରେ ରେଡ୍ ସିମ୍ବଲ ଥାଇପାରେ। ଏଇ କ୍ୟାଟେଗୋରି ହିସାବରେ ଆପଣ ଟିକେ ଦେଖିବେ, ଯଦି ଗ୍ରୀନ୍ କ୍ୟାଟେଗୋରି ଅଛି, ତା ମାନେ ଦିସ୍ ଇଜ୍ ଦ ସେଫ୍ ସାଇଟ୍ କ୍ରାସେସ୍। ଯଦି https ଲେଖା ହେଇଛି ଆଉ ଗ୍ରୀନ୍ କଲର୍ ନାହିଁ, ଅଲସୋ ଇଟ୍ ଇଜ୍ ସିକ୍ୟୁର ଟୁ ଆସେସ୍। http ଷ୍ଟାଣ୍ଡ ଫର୍ ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଏ ଷ୍ଟାଣ୍ଡ ଫର୍ ସିକ୍ୟୁର। ଯଦି ଏତିକି ଲେଖା ହେଇଛି, ତାହେଲେ ଦ୍ୟାଟ୍ ସିକ୍ୟୁର, ଦ୍ୟାଟ୍ ୱେବସାଇଟ୍ ଇଜ୍ ସିକ୍ୟୁର ଏନ ଟୁ ଆସେସ୍। ନା ଯଦି ରେଡ୍ କଲର୍ ହେଇଗଲା, ୟା ଫିର୍ କ୍ରସ୍ ଆସିଗଲା, ଦ୍ୟାଟ୍ ଇଜ୍ ନଟ୍ ସେଫ୍ ଟୁ ଆସେସ୍। ତ ବି ଏଲର୍ଟ ରିଗାର୍ଡିଂ ଦୋଜ୍ ସାଇଟ୍ ହ୍ୱେନ୍ ଏଭର୍ ୟୁ ଆର୍ ଫାଇଣ୍ଡିଂ ରେଡ୍ କଲର୍ ଅର୍ ଏ କ୍ରସ୍ ସାଇନ୍ ଅନ୍ https। ଦ୍ୟାଟ୍ ଇଜ୍ ଦ ଭେରି ଡେଞ୍ଜରିୟସ୍ ସାଇଟ୍ ହ୍ୱେନ୍ ଏଭର୍ ୟୁ ଆର୍ ଆସେସ୍। ନା ଟିକେ ସିକ୍ୟୁରିଟି ବିଷୟରେ କହୁଛି, ଇଫ୍ ୟୁ ଆର୍ ୟୁଜିଂ ଇଣ୍ଟରନେଟ୍, ଦେନ୍ ସିକ୍ୟୁରିଟି ମଷ୍ଟ ବି ୱାନ୍ ଇମ୍ପୋର୍ଟାଣ୍ଟ କଲମ୍ ଅଫ୍ ଦ୍ୟାଟ୍ ଇଣ୍ଟରନେଟ୍। ନା ଦୁଇ ତିନି ବର୍ଷ ତଳେ ଆପଣମାନେ ଶୁଣିଥିବେ, ୟୁରୋପିଆନ୍ ୟୁନିଅନ୍ରେ ଆଟାକ୍ ଗୋଟେ ହେଇଥିଲା, ସେ ଆଟାକ୍ରେ ସେମାନେ କ'ଣ କରିବେ ନା, ହସ୍ପିଟାଲ, ତାଙ୍କର ମିଲିଟାରୀ, ଦେନ୍ ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ୱେବସାଇଟ୍ ହ୍ୟାକ୍ କରିକି ସବୁଯାକ ସେମାନେ ନିଜ ଅଣ୍ଡରରେ ରଖିଲେ, ଏଣ୍ଡ ଗଭର୍ଣ୍ଣମେଣ୍ଟକୁ କିଛି ମନି ସେମାନେ ଡିମାଣ୍ଡ କଲେ, ରାଇଟ୍। ନା ଇଏ ସିକ୍ୟୁରିଟିକୁ ସେମାନେ ଥାଇକି ବି ସେମାନଙ୍କର ମାନେ ସିକ୍ୟୁରିଟି ଉପରେ କାମ କରିକି ଲୋକଙ୍କୁ ସେମାନେ ୱେବସାଇଟ୍କୁ ସେମାନେ ବଞ୍ଚେଇ ପାରିଲେ ନାହିଁ। ଅସୁବିଧା କ'ଣ ହେଲା, ଅସୁବିଧା ଏହା ହେଲା ଯେ କୋଉଠି ନା ଯେତେ ସିକ୍ୟୁରିଟି ସହିତ ଆପଣ ଘର କରନ୍ତୁ, ପ୍ରୋବାବିଲିଟି ଏହା ରହୁଛି ଚୋର କୌଣସି ବାଟରେ ଆପଣଙ୍କ ଘରକୁ ପଶିପାରେ। ତ ଆପଣ ସବୁ ଜାଗାକୁ ଚେଷ୍ଟା କଲେ ବି ସିଲ୍ କରିପାରିବେ ନାହିଁ, ସବୁ ଜାଗାରେ ଗ୍ରିଲ୍ ଲଗେଇ ପାରିବେ ନାହିଁ, ସବୁ ଜାଗାରେ ତାଲା ଲଗେଇ ପାରିବେ ନାହିଁ, ତାଲା ଲଗେଇଲେ ବି ଚୋର ଭାଙ୍ଗିକି ତାଲାକୁ ପଶିଯାଇ ପାରେ। ତ ଇଏ ପସିବିଲିଟି ରହୁଛି ଯୋଉଠି ସିକ୍ୟୁରିଟି ଗୋଟେ ମାନେ ମେନ୍ କନ୍ଷ୍ଟ୍ରେଣ୍ଟ ରହୁଛି, ଗୋଟେ ୱେବସାଇଟ୍ ଯେତେବେଳେ ଆମେ ତିଆରି କରୁଛୁ, ୱେବସାଇଟ୍ ଯେତେବେଳେ ହୋଷ୍ଟ କରୁଛୁ। ତ ସେମାନେ କ'ଣ କଲେ,
ହ୍ୟାକ୍ କରିକି ସବୁଯାକ ଡାଟା ସେମାନେ ନିଜ ଆପ୍ଲିକେସନକୁ ନେଇଗଲେ, ଗଭର୍ଣ୍ଣମେଣ୍ଟ କହିଲେ ଆମକୁ କିଛି ପଇସା ଦିଅ, କିଛି ମାନେ ହ୍ୟୁଜ୍ ଆମାଉଣ୍ଟର ମନି। ନାଉ ଇମାଜିନ୍ କର, ସେମାନେ ମନି ଯଦି ନେଇଥାନ୍ତେ, ମାନେ ଟ୍ରାଡିସନାଲ ମନି ୟୁରୋପିଆନ ୟୁନିଅନର ଯଦି ତାଙ୍କର ମନି ସେମାନେ ଟ୍ରାକେଲ କରିଥାନ୍ତେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନେଇଥାନ୍ତେ, ଧରା ପଡ଼ିଥାନ୍ତେ। ସେମାନେ ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ, ଦେ ଡିମାଣ୍ଡ ଅଫ୍ ବିଟକଏନ୍, ଆଣ୍ଡ ବିଟକଏନ୍ ଇଜ୍ ଅ କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋଗ୍ରାଫି ମୁଁ କହିବାକୁ ଆଉ ଟିକେ, କ୍ରିପ୍ଟୋ କରେନ୍ସି ମିନ୍ସ ମାନେ ପଇସା ହବ, କିନ୍ତୁ ସେ ପଇସା କୁଆଡ଼କୁ ଯାଉଛି କେହି ତାର ଖବର ଅନ୍ତର ପାଇବେ ନାହିଁ। ତ ସେମାନେ ଆଉ ଟିକେ ଆଗକୁ ଷ୍ଟେପ୍, ଆଉ ଗୋଟେ ଆଗକୁ ଗଭର୍ଣ୍ଣମେଣ୍ଟକୁ ମାଗିଲେ ଆମକୁ କ୍ରିପ୍ଟୋ କରେନ୍ସି ଦରକାର, ବିଟକଏନ୍ ଦରକାର। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ବାଧ୍ୟ ହେଇକି ସେତିକି ବିଟକଏନ୍ ଟ୍ରାନ୍ସଫର୍ କଲା ପରେ ସେମାନେ ତାପରେ ତାଙ୍କ ସାଇଟ୍କୁ ରିଲିଜ୍ କଲେ। ଆଗେନ୍ ତାପରେ ସେମାନେ କ'ଣ କଲେ, ତାଙ୍କ ସାଇଟ୍କୁ ସେମାନେ ସିକ୍ୟୁର କରିବା ପାଇଁ ଚେଷ୍ଟା କଲେ ୟୁରୋପିଆନ ୟୁନିଅନ। ନାଉ ଏ ଯେଉଁ ଥ୍ରେଟ୍ ଆସିଲା, ସିଏ ଜାଣେ ଯେ ଆପଣ ମାନେ ଇଣ୍ଡିଆରେ, ଓଡ଼ିଶାରେ ବି ଏମିତି ବହୁତ ଜାଗାରେ, ବହୁତ ୟୁନିଭର୍ସିଟିରେ ବହୁତ ଥ୍ରେଟ୍ ହ୍ୟାକ୍ ହେଉଛି, କିଛି ଜାଗାରେ ପାକିସ୍ତାନ ଜିନ୍ଦାବାଦ ଲେଖା ଆସୁଛି, ଏଇଗୁଡ଼ା ସବୁ ଥ୍ରେଟ୍ ରହିପାରେ। ଏକୁ ଆମେ ଚାହିଁକି ବି ଇଗ୍ନୋର କରିପାରିବା ନାହିଁ, ତେଣୁ ସବୁ କମ୍ପାନୀରେ ସିକ୍ୟୁରିଟି ପାଇଁ ବହୁତ ମାନେ ସାଇଣ୍ଟିଷ୍ଟ ଆର୍ ବହୁତ ଇଞ୍ଜିନିୟର ସବୁ ମାନେ ଏମ୍ପ୍ଲୟମେଣ୍ଟ ପାଇଥାନ୍ତି। ତ ଏମ୍ପ୍ଲୟମେଣ୍ଟ ପାଇସାରିଲା ପରେ ବି ଷ୍ଟିଲ୍ କିଛିଟା ଡାଟା ଚୋରି ହୁଏ, ତେଣୁ ଏଯାକୁ ଆମେ ଅଟକେଇ ପାରିବା ନାହିଁ। ତେଣୁ ଆମକୁ ଧରିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ ଲେଖୁନା ଅଛି, କେଉଁଠି ଆମେ ଷ୍ଟପ୍ କରେଇ ପାରିବା, ସୋ ଦେଟ୍ ଏଠି ଚୋର ଏହା ଭିତରେ ପଶିପାରିବ ନାହିଁ। ତ ଇଣ୍ଟିଭିଜୁଆଲ ଏଣ୍ଟର ହବା ପୂର୍ବରୁ ଆମକୁ ସେ ଜାଗାକୁ ଷ୍ଟପ୍ କରିବା ପାଇଁ ପଡ଼ିବ। ଇଏ ଗୋଟେ ଫାର୍ଷ୍ଟ କେସ୍ ରହୁଛି ଜିନିଷ। ସେକେଣ୍ଡ ହେଉଛି କ'ଣ ନା, ଆମେ ମାନେ ଆମ କମ୍ପ୍ୟୁଟର ୟୁଜ୍ କରୁଛେ, ନା ଆମ କମ୍ପ୍ୟୁଟର ବି ଥ୍ରେଟ୍ ରହୁଛି। ଆପଣ ମାନେ କିଛି ଦିନ ପୂର୍ବରୁ ଏଇ ଯେଉଁ କରୋନା ଏନ୍ଭାରମେଣ୍ଟ ଭିତରେ ଶୁଣୁଥିଲେ, ବହୁତ ଗୁଡ଼ିଏ ୟୁନିଭର୍ସିଟିର କ୍ଲାସ୍ ହେଉଥିଲା ଜୁମ୍ ଆପ୍ରେ, ସେ ଜୁମ୍ ଆପ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ସମଥିଙ୍ଗ ରଙ୍ଗ ଥ୍ରୁ ଜୁମ୍ ଆପ୍। ବହୁତ ଗୁଡ଼ିଏ ୱେବସାଇଟ୍ ମାନେ ସେ ୟୁନିଭର୍ସିଟି କ'ଣ କଲେ, ଜୁମ୍ ଆପ୍କୁ ବାହାରିକି, ଜୁମ୍ ଆପ୍କୁ ବାହାରିକି ଦେ ଆର୍ ୟୁଜିଂ ଅଦର ଆପ୍ ଫର୍ଦର କ୍ଲାସେସ୍। ଜୁମ୍ ଆପ୍ ବଟ୍ ଦ ଥ୍ରେଟ୍ ଅନ୍ ଜୁମ୍ ଆପ୍ ଇଜ୍ ହ୍ୱେନ୍ ଏଭର୍ ୟୁ ଆର୍ ଟେକିଂ ଦ କ୍ଲାସ୍ ଅଫ୍ ଥ୍ରୁ ଦ ଜୁମ୍ ଆପ୍, ସମ୍ ୱାନ୍ କ୍ୟାନ୍ ବି ଏଣ୍ଟର୍ ଥ୍ରୁ ୟୁର୍ କମ୍ପ୍ୟୁଟର। ଆଣ୍ଡ ଇମାଜିନ୍ କରନ୍ତୁ, ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି, ଆପଣମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ ବି ସେମାନେ ନେଇଯାଇ ପାରନ୍ତି ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡ ଥିଙ୍ଗ ଇଜ୍, ମ୍ୟାକ୍ସିମମ୍ ଆମେ କ'ଣ କରୁଛେ ନା, ମୋବାଇଲରେ ପାଠ ପଢ଼ୁଛେ କି ଏପରି ମୋବାଇଲରେ ମାନେ ଜୁମ୍ ଆପ୍ ୟୁଜ୍ କରିକି କ୍ଲାସେସ୍ କରାଉଛେ। ତ ମୋବାଇଲରେ କ'ଣ ହୁଏ, ଆମର ଜିମେଲ୍ ଅଲୱେଜ୍ ଲଗ୍ଇନ୍ ହେଇକି ରହିଥାଏ। ଆଚ୍ଛା, ଜିମେଲ୍ ଅଲୱେଜ୍ ଲଗ୍ଇନ୍ ହେଇଗଲା ପରେ ଆମମାନଙ୍କ ପାଖରେ ରହିଗଲା କ'ଣ ନା, ତା ପାସୱାର୍ଡ ୟୁଜର୍ ଆଇଡ଼ି ପାସୱାର୍ଡ ଅଲୱେଜ୍ ଓପନ୍ ରହିବ। ତ ଏନିବଡି କ୍ୟାନ୍ ଭିଜୁଆଲାଇଜ୍ ଦ୍ୟାଟ୍। ଇମାଜିନ୍ କରନ୍ତୁ, ଆଜିକାଲି ଲୋକମାନେ କ'ଣ କରୁଛନ୍ତି, ଏତେ ୟୁଜର୍ ଆଇଡ଼ି ମାନେ ମେଲ୍ ଆଇଡ଼ି ରହୁଛି, ଏତେ ପାସୱାର୍ଡ ରହୁଛି ତାଙ୍କ, ସେମାନେ କ'ଣ କରୁଛନ୍ତି ଗୋଟେ ଗୋଟେ ଫାଇଲ୍ କରିକି ତାକୁ ସବୁ ସେମାନଙ୍କର ମେଲ୍ ଆଇଡ଼ିରେ ଆଟାଚ୍ କରିଦେଉଛନ୍ତି। ତ ସେଠିକି ବି ଖୋଜିକି ଜଣେ ପାଇଯାଇପାରିବ, ହୁଇଚ୍ ଇଜ୍ ନଟ୍ ସିକ୍ୟୁର। ତ ଏଇ ସିକ୍ୟୁରିଟି ପ୍ରୋସେସ୍ରେ ଆମକୁ ଜୁମ୍ ଆପ୍ଟାକୁ ଆମେ ବାହାରି ଗଲୁ, ନା ଗ୍ୟାରେଣ୍ଟି ଏହା ନୁହଁ ଯେ ଆମେ ଯେଉଁ ଆପ୍ ୟୁଜ୍ କରିବା ଦ୍ୟାଟ୍ ଇଜ୍ ଦ୍ୟାଟ୍ ମଚ୍ ଅଫ୍ ସିକ୍ୟୁର। ହଁ, ଆମେ ଏତିକି ଇମାଜିନ୍ କରିପାରିବା ଯେ ଯେହେତୁ ଇଟ୍ ଇଜ୍ ଏ ରେପୁଟେଡ୍ କମ୍ପାନୀ ଆପ୍, ଇଟ୍ ମେ ନଟ୍ ଡୁ ଦ୍ୟାଟ୍ ମଚ୍ ଅଫ୍ ଥିଙ୍ଗ୍। ଯଦି ଆମେ ଜିମେଲ୍ ୟୁଜ୍ କରୁଛେ ଆଣ୍ଡ ଗୁଗୁଲ୍ ମିଟ୍ ୟୁଜ୍ କରୁଛେ, ଆଣ୍ଡ ଦୋଜ୍ ଆର୍ ଦ ଟୁ ପ୍ରଡକ୍ଟ ଅଫ୍ ଦ ସେମ୍ କମ୍ପାନୀ, ଯଦି ଜିମେଲ୍ ୟୁଜ୍ କରିକି ଆମ ଡାଟା ସିକ୍ୟୁର ହେଇପାରୁଛେ, ଆମେ ଏହା ଆଶା କରିପାରିବା ଯେ ଗୁଗୁଲ୍ ମିଟ୍ ୟୁଜ୍ କଲେ ବି ଆମ ଡାଟା ସିକ୍ୟୁର ହେଇକି ରହିପାରିବ। ଦ୍ୟାଟ୍ ଇଜ୍ ଦ ମେନ୍ ଫେଥ୍ ଅନ୍ ଦ୍ୟାଟ୍। ନା ତ ଏବେ ଆମେ ଦେଖିବା କ'ଣ ନା, ଆମ ଘରେ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ହାଉ କ୍ୟାନ୍ ୱି ଗିଭ୍ ସିକ୍ୟୁରିଟି ଟୁ ଦ୍ୟାଟ୍ କମ୍ପ୍ୟୁଟର। ତ ସେ କମ୍ପ୍ୟୁଟରରେ ଆମେ କ'ଣ କହିବା ନା, ଫାୟାର ୱାଲ୍ ଗୋଟେ ସଫ୍ଟୱେର୍ ଅଛି। ଫାୟାର ୱାଲ୍ କ'ଣ, ଫାୟାର ଇମାଜିନ୍ କରନ୍ତୁ ଆପଣମାନଙ୍କର ଆପାର୍ଟମେଣ୍ଟ ତଳେ ସିକ୍ୟୁରିଟି ରହିଥାଏ, ସେ ସିକ୍ୟୁରିଟି ଯେତେବେଳେ ଯାହାକୁ ଛାଡ଼େ ଭିତରକୁ, ଯିଏ ତ ମାନେ ଅରିଜିନାଲ ରେସିଡେଣ୍ଟ ସେମାନଙ୍କର ନଲେଜ୍ ଥାଏ ତାଙ୍କ ପାଖକୁ, ସେମାନଙ୍କୁ ଛାଡ଼ିଦିଏ। ନା ଯଦି କେହି ବାହାର ଲୋକ ପଶିବା ପାଇଁ ଚେଷ୍ଟା କରେ, ସେମାନେ କ'ଣ କରନ୍ତି ନା, ଯେଉଁ ଆପାର୍ଟମେଣ୍ଟ ଯାହା ପାଖକୁ ଯିବ ତାକୁ ପଚାରନ୍ତି, ପଚାରିଲା ପରେ ତାଙ୍କ ପାଖରୁ ସେମାନେ ଇନଫର୍ମେସନ୍ ପାଇସାରିଲା ପରେ ଏକୁ ଛାଡ଼ନ୍ତି। ଏଠି କ'ଣ ହୁଏ, ଭାଇରାଲ୍ ଏକ୍ଜାକ୍ଟଲି ଡଜ୍ ଦ ସେମ୍ ଥିଙ୍ଗ। ଭାଇରାଲ୍ କ'ଣ କରେ ନା, ଆପଣମାନଙ୍କର ଯେତିକି ଇନଫର୍ମେସନ୍ ଦେଇଥିବେ ତାକୁ, ଯେ ଏଇ ଏଇ ୱେବସାଇଟ୍ କେବଳ ଆକ୍ସେସ୍ ହେଇପାରିବ, ଅଦର ୱେବସାଇଟ୍ କ୍ୟାନ୍ ନଟ୍ ବି ଆସେ, ସେତିକି ୱେବସାଇଟ୍କୁ ସେ ଆପଣମାନଙ୍କ ପାଖକୁ ଛାଡ଼ିବ, ଅଦର ୱେବସାଇଟ୍ ଆସିଲେ ସେ ସେଟାକୁ ବ୍ଲକ୍ କରିକି ରଖିବ। ଇଟ୍ ଇଜ୍ ଏ ଆନାଦର ସିକ୍ୟୁରିଟି ଏସେନ୍ସିଆଲ୍ ହ୍ୱେନ୍ ଏଭର୍ ୟୁଆର୍ ୟୁଜିଂ ୟୁଆର୍ କମ୍ପ୍ୟୁଟର୍ ଅନ୍ ଇଣ୍ଟରନେଟ୍। ଆଣ୍ଡ ଆପଣମାନେ ଯଦି ମାନେ କିଛି ଫାଇନାନ୍ସିଆଲ୍ ଟ୍ରାନ୍ଜାକ୍ସନ୍ ବେଶୀ ହେଉଛି ଆପଣମାନଙ୍କ କମ୍ପ୍ୟୁଟରରେ, ତ ଆପଣମାନେ ୟୁଜ୍ କରିପାରନ୍ତି ଫାୟାର୍ୱାଲ୍। ଫାୟାର୍ୱାଲ୍ ୟୁଜ୍ କଲେ କ'ଣ ହେବ ନା, ଯେଉଁ ଏଣ୍ଟିଭିଜ୍ ଯେଉଁ ପଶିବ, ଯେଉଁ ଅଲଗା କୋଡ଼୍ ଯେଉଁ ପଶିବ, ସେଇ କୋଡ଼୍ରୁ ଆପଣ ବଞ୍ଚିଯାଇ ପାରିବେ। ଆନାଦର୍ ଥିଙ୍ଗ ଆପଣମାନଙ୍କ ପାଖକୁ ମୋବାଇଲ୍କୁ ଯେଉଁ ମେସେଜ୍ ଆସୁଥିବ,
योर मोबाइल नंबर हैज बीन ओवर दिस मच अमाउंट ऑफ मनी प्लीज क्लिक ऑन दिस लिंक इनको मेसेज आसो यदि मेल आई डी अच्छी मेल आई डी बहुत गुटे एमती लोभावनीय मेसेज सब आसो जो गोटे लिंक दे देते से लिंक आप क्लिक कले लॉकडाउन पीरियड रे भी माने गोटे मेसेज भरी पड़ा जियो दौर 5000 जीबी ऑफ डाटा ए लिंक को क्लिक करते डोंट डू दैट जियो जब 5000 रुपीज 5000 जीबी रा डाटा दौर से पब्लिकली अनाउंस कर आनाउंस करनी जब आप पठे थोड़ी चिंता करेंगे मगणारे जियो कहीं 5000 जीबी डाटा आपको दब आपने किए से पैसा खर्च कर देखिए किसी मानते मेल आसी गोटे लिंक दे दीछे क्लिक कर दिले देखिए गोटे डॉट ईएक्सई फाइल गोटे एक्जीक्यूट चांसेस रहा कौ गोटे लोक से ईएक्सई फाइल पठे जार आसेसबिलिटी अच्छी एंड आप सॉफ्टवेयर यूज करते हैं कंप्यूटर में थ्रू दैट सॉफ्टवेयर आप कंप्यूटर को पशि जा पारे एंड 100% कैन बी डन तेणुक आपयरफुल जो जिन जो ऑफर वाला जिन आसो जिन केयरफुल हैंडल कर तो यह सब जिन कौन कह फिशिंग मेल बोलते मेल आसोज मेसेज आसोभ देखे आप जिन सब न तो एगुड़ा को कह जाए क्या फिशिंग मेल तो फिशिंग मेल आपड़े फसबे ना चेस्टा करेंगे सत्यता जानापी चेस्टा करेंगे आपको लगे यूज कर ठीक हम ना ठीक हम चिंता करते आदि गोटे अर्गानाइजेसन रन करते आपत आसा आप क्लिक करेंगे एव्री डाटा ऑफ योर ऑर्गेनाइजेशन जो सिक्योर डाटा ऑर्गेनाइजेशन सब सिक्योर डाटा आज जन पाखे रहा सी आप टेक्नोलॉजी टर्मिनोलॉजी यूज कर तो यह सब जिन केयरफुल जगिक सिक्योरिटी है मोस्ट एसेंशियल थिंग व्हेन एवर यू आर यूजिंग एन आईटी इंफ्रास्ट्रक्चर नाउ एबे टिके आसीबा हमें बिजनेस आड़े तो बेसिक आईडिया गला कंप्यूटर रिलेटेड बिजनेस आड़ को आसीबा तो बिजनेस केमिति करा होउछि आउ आईटी रे केमिति हम बिजनेस करि परे बेटा एग्जांपल मु कहउछि माने मोर माने अंगे लिखबेका कथा मु कहउछि गोटे Whenever I was in school, paper got an ad as a got a puzzle like it had very simple puzzle and the puzzle ko apna mane complete karibe and se got address dekhu se address re pathai ba apan se address re pathela pore semana kare kon kare na lottery hobo lottery apan mane ja prize ke se prize apan ko pathai na se se tola me choto pila se mane बहुत मानते मन भितर इगरनेस भी था कौन आस सब जिन पठ सारापर गोटे पैकेट आस पोस्टाल तो पोस्टाल पैकेट आस पैसा से मैंने पोस्टाल चार्जेस ठीक अच्छे पोस्टाल चार्जेस आमको देवाई पड़े आपर पोस्टाल चार्जेस से भर देखा जिनस तो जिनस इटा पत्र का तो ये कौन आपड़ पचास कि शहे टाँग खर्च करेंगे तो पचास हजार टाँग आपको ठकी देखिए पल अच्छा प्रथम कथा गला सेकेंड कथा है लोक मैंने आजिकल डेट रे बहुत बिजी बिजी फॉर नथिंग बिजी फॉर नथिंग कि बहुत बिजी सारे प्रिटेंड करा जाए लोक को बहुत व्यस्त मोबाइल बहुत काम से मो ट्राफिक रूल भी माने ना तो ट्राफिक रूल गला मतलब बहुत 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 राज्य रही था कमी शीघ्र पड़े जमी दि मिनट आगे पहुँचे धाम दिया था लोक मेन्टाली किसी न थो दी मिनट डेरी पहुंचे किसी असुविधा भी हम लोक चिंता करते बहुत बिजी अच्छे तो से ट्राफिक रूल भायोलेसन करते तो ये जो लोकर बिजनेस को देखी आम किसी बिजनेस मॉडल तैयारी कि हाँ से बिजनेस मॉडल है कौन ऑनलाइन बिजनेस ऑनलाइन मार्केटिंग ऑनलाइन बिजनेस ऑर्गेनाइजेशन सब तैयारी करमें देखते इंडिया मोस्ट पॉपुलर बिजनेस साइट फ्लिपकार्ट फ्लिपकार्ट धीरे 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 ग्रो कर आज का स्टेज आज से बहुत मानते ऊपर पहुंचे तो फ्लिपकार्ट देखिए देखा जो फ्लिपकार्ट इंडिया एत ग्रो कल आमाजन कौन कला आमाजन स्टार्टअप कला आमाजन डॉट इन
ଇଣ୍ଡିଆରେ ଷ୍ଟାର୍ଟଅପ୍ କରିବେ। ଏଇ ଯେଉଁ ଆମାଜନ୍ ଡଟ୍ ଇନ୍ ଇଣ୍ଡିଆ ଷ୍ଟାର୍ଟଅପ୍ ଏଗେନ୍ ବେସିକାଲି ଆପଣମାନେ ଦେଖିବେ ଦୁଇ ଚାରିଟା କମ୍ପାନୀ ଭିତରେ ବେଶୀ ମାନେ ଚାଲିଥିବ ପ୍ରାଇସ୍ରେ ୟା ଫିର୍ ଅଫର୍ ଦେବାରେ ସବୁ କମ୍ପିଟିସନ୍ ଚାଲିଥିବ। ଜେନେରାଲି କ'ଣ ହୁଏ ଆପଣମାନେ ଯଦି ଅନଲାଇନ୍ ବିଜନେସ୍ କିଛି କରୁଛନ୍ତି ଡେଫିନେଟଲି ଆପଣ ଗୋଟେ ପ୍ରଡକ୍ଟ ଯଦି ଦେଖିଲେ ଫ୍ଲିପକାର୍ଟରେ ସେମ୍ ପ୍ରଡକ୍ଟ ପ୍ରାଇସ୍ ଆପଣ ଆମାଜନ୍ରେ କମ୍ପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି ନା ଦୁଇଟା ତ ଖୁବ୍ ପପୁଲାର ସାଇଟ୍ ଆପଣମାନେ ସେଇ ଦୁଇଟା ସାଇଟ୍କୁ କମ୍ପେୟାର କରିକି ଦେଖୁଛନ୍ତି ଯେ କେଉଁ ସାଇଟ୍ରେ ମୋତେ କମ୍ ପ୍ରାଇସ୍ରେ ପଇସା ମିଳୁଛି। ଯଦି ଏମିତି ଜିନିଷ ହେଉଛି ମୁଁ ଇମାଜିନ୍ କରନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି କ୍ୟାନ୍ ଆଇ ଡୁ ସମଥିଂ ବାଇ ୟୁଜିଂ ଦ ଆଇଟି ଇନ୍ ଭୁବନେଶ୍ୱର ଲାଇକ୍ ଆମାଜନ୍ ଫ୍ୟାସନ୍ ଲାଇକ୍ ଫ୍ଲିପକାର୍ଟ ଫ୍ୟାସନ୍ ଆଇ କ୍ୟାନ୍ ଡୁ କ'ଣ କରିପାରେ ମୁଁ ଲୋକମାନଙ୍କର ଭେଜିଟେବୁଲ ଏଭ୍ରି ଡେ ଦରକାର ହୁଏ ୟା ଫିର୍ ଏଭ୍ରି ଟୁ ଡେଜ୍ରେ ଦରକାର ହୁଏ କ୍ୟାନ୍ ଆଇ ଡେଲିଭର ଦୋଜ୍ ଭେଜିଟେବୁଲ ଟୁ ଦ ପିପୁଲ୍ସ ହାଉସ୍ ଆର୍ ପିପୁଲ୍ସ ଡୋର୍ ଷ୍ଟେପ୍ କେମିତି ଇଏ କରିବି ନା ମୁଁ ତାକୁ କ'ଣ କରିପାରିବି ନା ଗୋଟେ ଆପ୍ଲିକେସନ୍ ତିଆରି କରିପାରିବି ଆପ୍ଲିକେସନ୍ରେ ଯେମିତି ହେଉଛି ଆପ୍ଲିକେସନ୍ରେ ମୁଁ ଡିଫରେଣ୍ଟ ପ୍ରଡକ୍ଟର ଲିଷ୍ଟ ଦେଖେଇଦେବି ପ୍ରାଇସ୍ ଦେଖେଇଦେବି ଏମାଉଣ୍ଟ ଲୋକଙ୍କୁ କହିବି ଦିଅ ଦେଇସାରିଲା ପରେ ମୁଁ ତାଙ୍କୁ ତାଙ୍କ ଡୋର୍ ଷ୍ଟେପ୍ରେ ଡେଲିଭର କରିବି ଆଇ କ୍ୟାନ୍ ଡୁ ଦିସ୍ ଅଲସୋ ନା କ୍ୱେଶ୍ଚିନ୍ ଆସ ମୋର ଟାର୍ଗେଟେଡ୍ କଷ୍ଟମର୍ସ କିଏ ମୋର ଟାର୍ଗେଟେଡ୍ ଜିଓଗ୍ରାଫିକାଲ ରିଜିଅନ୍ କିଏ ଇଏ ହେଉଛି ମୋର ଅବଜେକ୍ଟିଭ ଯଦି ମୁଁ ସେ ଅବଜେକ୍ଟିଭକୁ ପ୍ରପର୍ଲି ଆଚିଭ୍ କରିବା ପାଇଁ ଚାହୁଁଛି ଦେନ୍ ଆଇ ହାଭ୍ ଟୁ ଟେକ୍ ମାଇ ବିଜନେସ୍ ଥ୍ରୁ ଦ ଆଇଟି ଯଦି ଆଇଟିରେ ନ ନେଉଛି ମୁଁ କ'ଣ କରିବି ଅନ୍ୟ ମାନେ ଅଦର ୱେ ମୁଁ କ'ଣ କରିବି ନା ମୋ ଫୋନ୍ ନମ୍ବରଟାକୁ ପବ୍ଲିକ୍ କରିଦେବି ଯାହାର ଯାହା ଦରକାର ଅଛି ମୋତେ ଫୋନ୍ କରିବି ଆପଣଙ୍କ ଆଡ୍ରେସ୍ ଦେବେ ମୁଁ ସେଗୁଡ଼ା ନେଇକି ଆପଣଙ୍କୁ ଡେଲିଭରି କରିବି ଏଟା ହିଁ ପସିବଲ୍ ନା ଇମାଜିନ୍ କରନ୍ତୁ ଯେ ଆପଣମାନେ ଗୋଟେ ସମୟରେ କେତେଟା ଫୋନ୍କୁ ରିସିଭ୍ କରିପାରିବେ କେତେ ଜଣ ଲୋକ ରଖିବେ ଓନ୍ଲି ଫର୍ ଦ ରିସିଭିଂ ଅଫ୍ ଦ ଫୋନ୍ ଆପଣମାନଙ୍କର ଅନ୍ନେସେସରି ହ୍ୟୁମାନ ରିସୋର୍ସ ୟୁଟିଲାଇଜେସନ୍ ବେକାରରେ କରିବେ ଯେଉଁଠି ସେମ୍ ହ୍ୟୁମାନ ରିସୋର୍ସଟାକୁ ଆପଣ ପ୍ରଡକ୍ଟ ଡେଲିଭରି ୟୁଜ୍ କରିପାରିଥାନ୍ତେ ତାକୁ ଆପଣ କେବଳ ଫୋନ୍ ରିସିଭ୍ରେ ହିଁ ୟୁଜ୍ କରେଇବେ ତ ଏଠି ଆପଣ ଆଇଟିଟାକୁ ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ତି ଆପଣମାନଙ୍କର ଆଇଟି ଇନଫ୍ରାଷ୍ଟ୍ରକ୍ଚର୍ ଥିରେ ଆପଣମାନେ ପ୍ରଡକ୍ଟ ଲିଷ୍ଟ ରହିଗଲା ସେ ଆପଣମାନଙ୍କୁ ଅର୍ଡର୍ ଲିଷ୍ଟ ଦେଇଦେଲେ ଆପଣ ଆକର୍ଡିଂଲି ଅର୍ଡର୍ଟା ପ୍ୟାକିଂ କରିବେ ଲୋକଙ୍କୁ ପଠେଇଲେ ସେ ଡେଲିଭର କରିବେ ଏ ଜିନିଷ ଆପଣମାନେ ଇଜିଲି କରିପାରିବେ ନା ଆଉ ଗୋଟେ ଜିନିଷ ଏବେ ଗୋଟେ ଜିନିଷ କହୁଛି ମୋବାଇଲ କମ୍ପାନୀ ବିଷୟରେ ୱାର୍ଲଡର ସବୁଠୁ ଫେମସ୍ ମୋବାଇଲ କମ୍ପାନୀ ହେଉଛି ଯେ ଆପଲ୍ କରିପାରିବେ ଆଇଫୋନ୍ ଆଇଫୋନ୍ ଯେତେବେଳେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା ମାର୍କେଟରେ ଅଲଗା ଫୋନ୍ର ପ୍ରାଇସ୍ ତୁଳନାରେ ଆଇଫୋନ୍ର ପ୍ରାଇସ୍ ଏବେ ବି ବହୁତ ହାଇ ରହୁଛି ଆଚ୍ଛା ଯେତେବେଳେ ଷ୍ଟିଭ୍ ଜବ୍ସକୁ ପଚରାଗଲା ଯେ ଲୋକମାନେ ଆଫୋର୍ଡ କରିପାରିବେ ଏତେ ଏମାଉଣ୍ଟର ପଇସା ଦେଇକି ଫୋନ୍ କିଣିବା ପାଇଁ ତ ଷ୍ଟିଭ୍ ଜବ୍ସର ଉତ୍ତର ଥିଲା ଆଇ ଆମ୍ ନଟ୍ ଥିଙ୍କିଂ ଅଫ୍ ଦିସ୍ ଟାଇମ୍ ଆଇ ଆମ୍ ଥିଙ୍କିଂ ଫର୍ ଦ ଫ୍ୟୁଚର୍ ରାଇଟ୍ ସେତେବେଳେ ଆପଲ୍ କର୍ପୋରେସନର ଯେଉଁ ଆଇଫୋନ୍ ଆସିଥିଲା ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ଆଇଫୋନ୍ ଆଣ୍ଡ ସେଇ ଆଇଫୋନ୍ ଏବେ ଯାହା ଆପଣମାନେ ଆପଣଙ୍କର ସ୍ମାର୍ଟଫୋନ୍ରେ ଦେଖୁଛନ୍ତି ସେ ଆଇଫୋନ୍ ସେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଯେତେବେଳେ ଆମେ ଇଣ୍ଡିଆରେ ଆମେ ନୋକିଆର N3 ଥିଲେ ୟା ଫିର୍ ନୋକିଆର ମାନେ ବେଷ୍ଟ ପ୍ରଡକ୍ଟ ହିସାବରେ ନୋକିଆର ଯେଉଁ ପ୍ରଡକ୍ଟ ଆମେ ଦେଖୁଥିଲେ ସେଇ ପ୍ରଡକ୍ଟରେ ଆମେ ଥିଲାବେଳେ ସେମାନେ କ'ଣ କହିଲେ ଟଚ୍ ସ୍କ୍ରିନ୍କୁ ଡେଭଲପ୍ କରିକି ଲୋକମାନଙ୍କ ପାଖକୁ ପହଞ୍ଚେଇଥିଲେ ନା ସେତେବେଳେ ସେମାନେ ଯେଉଁ ଜିନିଷଟି କରିଥିଲେ ଏବେ ତାର ହାଏଷ୍ଟ ଭର୍ସନ୍କୁ ପହଞ୍ଚିଗଲା ଏବେ ଆପଲ୍ କର୍ପୋରେସନ୍ ଚିନ୍ତା କରୁନି ଯେ ମୋର ପ୍ରଡକ୍ଟ କେମିତି ମୁଁ ମାନୁଫ୍ୟାକ୍ଚର୍ କରେଇବି ଏବେ ତାର 95% ପ୍ରଡକ୍ଟ ଲାଇନ୍ ସେ ଅଲଗା କମ୍ପାନୀମାନଙ୍କୁ ମାନୁଫ୍ୟାକ୍ଚର୍ କରନ୍ତି ଫର୍ ଏକ୍ସାମ୍ପଲ୍ ସେ ତାର ସ୍କ୍ରିନ୍ ଯେଉଁ ରହୁଛି ଆପଲ୍ କର୍ପୋରେସନ୍ ଯେଉଁ ଆଇଫୋନ୍ର ସ୍କ୍ରିନ୍ ମାନୁଫ୍ୟାକ୍ଚର୍ କରୁଛି ସାମସଙ୍ଗ ତାର କ୍ୟାମେରା ମାନୁଫ୍ୟାକ୍ଚର୍ କରୁଛି ଆପଣମାନଙ୍କର ସୋନି ତାର ପ୍ରୋସେସର୍ ମାନୁଫ୍ୟାକ୍ଚର୍ କରୁଛି ମୋଟରୋଲା ଏମିତି ବହୁତ ତା ଚିପ୍ ସେଟ୍ ମାନୁଫ୍ୟାକ୍ଚର୍ କରୁଛି ଆଉ କେଉଁ କେଉଁ କମ୍ପାନୀ ଅଛି ମୋ ମନେ ନାହିଁ ପଡ଼େ ସେସବୁ ହେଉଛି କେଉଁଠି ନା ଏଇ ଏସିଆନ୍ କଣ୍ଟିନେଣ୍ଟର ମ୍ୟାକ୍ସିମମ୍ ଜାଗାରେ ହେଉଛି ଯେମିତି ଚାଇନା ଜାପାନ ତାଇୱାନ ଏଇ ଚାରିଟା ତିନିଟା କଣ୍ଟ୍ରିରେ ହେଉଛି ଆଉ କେବଳ ଗୋଟିଏ ଜିନିଷ ହେଉଛି ୟୁଏସ୍ଏରେ ଏ ଜିନିଷଟି କ'ଣ ନା ଆସେମ୍ବଲି ଆସେମ୍ବଲି ହେଉଛି କେବଳ ୟୁଏସ୍ଏରେ ଆଇଫୋନ୍ ସେଇ ଆସେମ୍ବଲି ଆଉ ଗୋଟେ ଯେଉଁ 5% କାମ ହେଲା ଆସେମ୍ବଲି ଲାଇନ୍ ସେମାନେ ସବୁ ମିଶେଇକି ପ୍ରଡକ୍ଟଟା ବାହାରେ ଛାଡ଼ି ଦେଉଛନ୍ତି ନା ଯଦି ସେମାନେ 95% ଆଉଟସୋର୍ସିଂ କରେଇଦେଲେ ତ 95% ଯେଉଁ ଟାଇମଟା ତାଙ୍କ ପାଖରେ ପହଞ୍ଚିଲା ସେ ଟାଇମକୁ ସେମାନେ କ'ଣ କଲେ ସେ ଟାଇମରେ ସେମାନେ କ'ଣ କଲେ ନା ସେମାନଙ୍କର ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେ ୱିଣ୍ଡୋଜ୍ ମାନେ ଷ୍ଟ୍ରଙ୍ଗ କରେଇଲେ ଷ୍ଟ୍ରଙ୍ଗ କରେଇକି ଫର୍ଦର ଫ୍ୟୁଚରରେ କ'ଣ ନୂଆ ପ୍ରଡକ୍ଟ ହେଇପାରିବ ତା ବିଷୟରେ ସେମାନେ ଚିନ୍ତା କରିବେ ତା ବିଷୟରେ ସେମାନେ ରିସର୍ଚ୍ଚ କରିବେ ବଟ୍ ଆମର ଟ୍ରାଡିସନାଲ୍ କମ୍ପାନୀ ଆମେ କ'ଣ କରୁଛେ ଆମେ ନିଜେ ତିଆରି କରିବା ନିଜେ ଆସେମ୍ବଲି କରିବା ନିଜେ ବିକିବା
ନିଜେ ଯଦି ସବୁ ଜିନିଷ କରିପାରିବା ତାହେଲେ ତମେ ବେଶୀ ଦିନ ମାର୍କେଟରେ ସଷ୍ଟେନ୍ କରିପାରିବେ ନାହିଁ। ଏବେ ବି ଦେଖ ଯେଉଁ ସବୁ ଲିଡିଂ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି ସେମାନେ ସବୁ ଫର ଏକ୍ସାମ୍ପଲ ମାରୁତି କର୍ପୋରେସନ ଧରିନିଅ, ମାରୁତି କର୍ପୋରେସନ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ମାନେ ଅଦର କମ୍ପାନୀ ମାନେ ତା ପାଇଁ ମ୍ୟାନୁଫ୍ୟାକ୍ଚର କରୁଛ, ଆସେମ୍ବଲି କରୁଛି ମାରୁତି, ନାଁ ହେଉଛି ମାରୁତି ସୁଜୁକିର ନାଁ ହେଉଛି, ସେ କାର୍କୁ ଆମେ ସବୁ ୟୁଜ୍ କରୁ। ଇଏ ହେଉଛି ସେଇ ଜିନିଷ ଯେଉଁଟାକି ଆମ ମାନେ ଯଦି କମ୍ପାନୀ ଗୋଟେ ରନ୍ କରିବା ପାଇଁ ଚାହିଁବା ଆମେ ଚେଷ୍ଟା କରିବା ସବୁବେଳେ ଯେ ଆମ କମ୍ପାନୀ କେମିତି ବେଷ୍ଟ ପ୍ରଡକ୍ଟ ଦେବୁ ଲୋକମାନଙ୍କ ପାଇଁ। ଆଚ୍ଛା ଆଉ ଗୋଟେ ଜିନିଷ ହେଉଛି ଯେ ଯଦି ଗୋଟେ ଭଲ ବିଜନେସମ୍ୟାନ ହବା ପାଇଁ ଚେଷ୍ଟା କରିବା, ଏଣ୍ଟରପ୍ରେନର ହବା ପାଇଁ ଚେଷ୍ଟା କରିବା ଅର୍ ଗୋଟେ ଭଲ ଏମ୍ପ୍ଲୟ ହବା ପାଇଁ ଚେଷ୍ଟା କରିବା, ତା ପାଇଁ ସବୁଠୁ ବେଷ୍ଟ ୱେ ହେଉଛି ଯେ ତମର ପ୍ରଡକ୍ଟିଭିଟି କେତେ। ଆଚ୍ଛା ପ୍ରଡକ୍ଟିଭିଟି ପାଇଁ ତମେ କେତେ ଟାଇମ୍ ନେଉଛ, ଟାଇମ୍ ଇଜ୍ ଦ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ବର୍ତ୍ତମାନ ୱାର୍ଲଡରେ ଦୁଇଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଟାଇମ୍ ଆଉ ଗୋଟେ ହେଉଛି ଡାଟା, ପ୍ରାଇସଲେସ୍ ଥିଙ୍ଗ ଏ ଦୁଇଟା ଜିନିଷ, ଟାଇମ୍ ଆଣ୍ଡ ଡାଟା। କେବେ ବି ପ୍ରାଇସ୍ ସାଙ୍ଗେ କମ୍ପେୟାର କରାଯାଏ ନାହିଁ, ଯଦି କମ୍ପେୟାର କରା ହୁଅନ୍ତା ଟାଇମ୍ ଆଣ୍ଡ ଡାଟାକୁ ତାହେଲେ ଆପଲ୍ କର୍ପୋରେସନ ହଉ ୟା ଫିର ଆପଣମାନଙ୍କର ଗୁଗୁଲ ହଉ ୟା ଫିର ଆମାଜନ ହଉ ମାନେ ଏମ୍ପ୍ଲୟ ମାନଙ୍କୁ 5 କୋଟି 10 କୋଟି ଟଙ୍କା ଦେଇକି ସାଲାରି ଦେଇକି ରଖନ୍ତେ ନାହିଁ, ତାଙ୍କ ମାନଙ୍କ ପାଇଁ ଟାଇମଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଗୁଗୁଲ କ'ଣ କରେ, ଏମ୍ପ୍ଲୟ ଜେନେରାଲି ଆପଣ ଆମମାନଙ୍କର ଅଫିସ ଆୱାର କେତେ 8 ଘଣ୍ଟା, ଗୁଗୁଲ କ'ଣ କରେ ତା ଏମ୍ପ୍ଲୟକୁ ଅଧିକା କାମ ହାସଲ କରିବା ପାଇଁ ଆମେ ଘରକୁ ଆସି କ'ଣ ଫ୍ରେଶଅପ୍ ହଉ ଟିକେ ଟିଫିନ୍ କରୁ ଟିକେ ବୁଲାବୁଲି କରୁ ଏସବୁ ଜିନିଷ କରୁ, ଗୁଗୁଲ ତା ଅଫିସରେ ସେସବୁ ଜିନିଷ ଫ୍ୟାସିଲିଟି ତା ଏମ୍ପ୍ଲୟ ମାନଙ୍କୁ ଦେଇଦେଇଛି। ମୁଭି ଦେଖିବାର ଅଛି ଦେଖନ୍ତୁ, ଖାଇବାର ଅଛି ଭଲ ଯାହା ଖାଇବାର ଅଛି ଖାଆନ୍ତୁ, ବୁଲିବାର ଅଛି ବୁଲନ୍ତୁ, ଗେମ୍ ଖେଳିବାର ଅଛି ଖେଳନ୍ତୁ, ଇନ୍ଡୋର ଖେଳିବାର ଅଛି ଖେଳନ୍ତୁ, ଆଉଟଡୋର ଖେଳିବାର ଅଛି ଖେଳ, ସବୁ ଜିନିଷ ଗୁଗୁଲ ଦେଇଦେଇଛି। ତେଣୁ ମୁଁ ଯଦି ଘରେ ଆସିକି 5ଟାରେ ଘରେ ଆସିକି ପହଞ୍ଚିଲି, 5ଟା 7ଟା ବୁଲାବୁଲି କରିକି ଫେର ଘରେ ଆସିକି ମୋର ଅଲଗା କଣ ବ୍ୟସ୍ତ ହେଇଗଲି, ମୋ କମ୍ପାନୀ କଥା ମୁଁ କିଛି ଚିନ୍ତା କଲି ନାହିଁ। ଭାବି ନିଅନ୍ତୁ ଯଦି ମୁଁ ଗୁଗୁଲରେ ଅଛି, ମୁଁ ଘଣ୍ଟେ 2 ଘଣ୍ଟା ସେଇଠି ଗୁଗୁଲ ଭିତରେ ବୁଲିଲି ଖାଇଲି ଟିକେ ଖେଳିଲି ତାପରେ ଯିବା ତ ଘରକୁ, ଆଉ ଟିକେ ଖାଇତେ ଦେଲି ଆଉ ଟିକେ କ'ଣ କାମ କରିଦେଲି, ମୋ ମନ ହବ ଆଉ ଟିକେ କ'ଣ କାମ କରିବା, ଯୋଉ 1 ଆୱାର କାମ ମୁଁ କଲି ସେ 1 ଆୱାର ଇଜ୍ ଇମ୍ପୋର୍ଟାଣ୍ଟ ଫର ଗୁଗୁଲ। ସେ ଗୋଟେ ଘଣ୍ଟା ପାଇଁ ସେ ଏତେ ପଇସା ଖର୍ଚ୍ଚ କରୁଛି, ତାମାନେ ଏଠି କ'ଣ ଦେଖିଲାନି ଯେ ମନି ଇଜ୍ ନଟ୍ ଆନ୍ ଇମ୍ପୋର୍ଟାଣ୍ଟ କନଷ୍ଟ୍ରେଣ୍ଟ ଫର ଡେଭଲପିଂ ଏ ବିଜନେସ। ତ ସେଇ ମନି ନିଶ୍ଚିତ ରହୁଛି, କିନ୍ତୁ ଯୋଉ କମ୍ପାନୀ ମାନେ ଅଲରେଡି ଏଷ୍ଟାବ୍ଲିଶ ହେଇଛି ତାଙ୍କ ମାନଙ୍କ ପାଇଁ ମନିଟା ବେଶୀ ଇମ୍ପୋର୍ଟାଣ୍ଟ ରଖେ। ତାଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରଖେ ନା କିଏ ପ୍ରଡକ୍ଟିଭିଟି କାହାର ରହୁଛି, ଟାଇମ କାହାର ରହୁଛି, ଆଉ ଡାଟା ମାନିପୁଲେସନ ଆକ୍ୱିଜିସନ କିଏ ବେଟରଲି କରିପାରେ, ଇଏ ହେଉଛି ମେନ୍। ଫେସବୁକର ଗୋଟେ ମଜାଦାର କିସ୍ସା କହୁଛି, ଆମେ ଯେହେତୁ ହ୍ୟୁମାନ ବିଙ୍ଗସ୍ ଆର୍ ସୋସିଆଲ ଆନିମଲ, ଆମମାନଙ୍କର ସବୁଠୁ ମାନେ ବିଗେଷ୍ଟ ଆଡ଼ଭାଣ୍ଟେଜେସ୍ ହେଇପାରେ ଡିସଆଡ଼ଭାଣ୍ଟେଜେସ୍ ହେଇପାରେ, ଆମେମାନେ ସବୁବେଳେ ଚେଷ୍ଟା କରୁ କ'ଣ ନା ସେକେଣ୍ଡ ଲୋକର ଇଣ୍ଟରନାଲି କ'ଣ ଚାଲିଛି, ତା ଘରେ କ'ଣ ଚାଲିଛି, ତା ଘରେ ଝଗଡ଼ା ହେଲା ତ କେଉଁ ରିଗାର୍ଡିଂ ଝଗଡ଼ା ହେଲା, ମୋର ସେ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ମୁଁ ସେଥିପାଇଁ କ'ଣ କରିବି ନା କାନଟା ବି ଶୁଣିବି କ'ଣ ହେଉଛି କ'ଣ ନାହିଁ, ତ ଦିସ୍ ଇଜ୍ ଦ ହ୍ୟୁମାନ ସାଇକୋଲୋଜି, ଆଉ ଏଇ ହ୍ୟୁମାନ ସାଇକୋଲୋଜିକୁ ୟୁଟିଲାଇଜ୍ କରିକି ଫେସବୁକ୍ ତିଆରି ହେଇଛି, ଏଇ ହ୍ୟୁମାନ ସାଇକୋଲୋଜିକୁ ୟୁଜ୍ କରିକି ଫେସବୁକ୍ ଆଜି ଏତେ $1 million କମ୍ପାନୀ ହେଇକି ବସିଛି। ତେଣୁ ଆମେ ମାନେ କ'ଣ କରୁଛୁ ଫେସବୁକ୍ରେ କ'ଣ ହେଉଛି ନା ମୋର ଯଦି କାହା କାହାର ଝଗଡ଼ା ହେଲା ମୁଁ ଫେସବୁକ୍ରେ ଷ୍ଟାଟସ୍ ଅପଡେଟ୍ କରିବି, ମୋର ଯଦି ଆଜି ଗୋଟେ ହାପି ବାର୍ଥଡେ ହେଲା ମୁଁ ଫେସବୁକ୍ରେ କରିବି, ମୋର ଯଦି ଆନିଭର୍ସରି ହେଲା ମୁଁ ଫେସବୁକ୍ରେ କରିବି ନା, ମୋର ଇଣ୍ଟରନାଲ୍ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଅପଲୋଡ୍ କଲି, ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ଯାହାର କିଛିଟା ଜିନିଷ ହେଇପାରେ ସେମାନେ ଜାଣନ୍ତୁ ମୁଁ ଜାଣେ ଚାହେଁ, କିଛି ଜିନିଷ ହେଇଥାଏ ଯେ ମୁଁ ଚାହେଁ ଯେ ସେମାନେ ନ ଜାଣନ୍ତୁ, ମୁଁ ଚାହେଁ କି ନ ଚାହେଁ ମୁଁ ଫେସବୁକ୍ରେ ଅପଡେଟ୍ କରେଇବି, ସେମାନେ ଜାଣନ୍ତୁ କି ନ ଜାଣନ୍ତୁ ସେମାନେ ଜାଣନ୍ତୁ। ତ ଏଇ ଯୋଉ ଜିନିଷ ଜାଣିବା ଆଉ ଜଣଙ୍କ ଘର ଭିତରେ ପଶିକି ଉଙ୍କି ମାରିକି ଦେଖିବା, ଦିସ୍ ଇଜ୍ ଦ ମେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଫର ଡେଭଲପିଂ ଦ ଫେସବୁକ୍ ଆପ୍, ସେଇଥିପାଇଁ ଲୋକମାନେ ଏତେ ଏମାଉଣ୍ଟର ୟୁଜ୍ କରୁଛନ୍ତି ଫେସବୁକ୍, ଆଉ କିଛି ନାହିଁ। ଆଉ ଗୋଟେ ହେଉଛି ଆପଣମାନଙ୍କର ଦେଖନ୍ତୁ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ଇଜ୍ ସେମ୍ ଥିଙ୍ଗ, ସେମ୍ ଥିଙ୍ଗ ହ୍ୱାଟ୍ସଆପ୍। ଆଉ ହ୍ୱାଟ୍ସଆପ୍ରେ ଦେଖନ୍ତୁ ଆପଣମାନେ ଗୋଟେ ଭଲ ଜିନିଷ ଜାଣିଥିବେ, ଆପଣମାନେ ଯେକୌଣସି ୱେବସାଇଟ୍ ମାନେ ୟୁଜ୍ କରୁଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ସର୍ଭର ଥାଏ, ସେ ସର୍ଭର ସାଙ୍ଗରେ ଡାଟା ଷ୍ଟୋର୍ କରନ୍ତି, ଯେମିତିକି ଆପଣଙ୍କର ଫେସବୁକ୍ରେ ଧରାଯାଉ ଆପଣ କିଛି ଭିଡ଼ିଓ ଅପଲୋଡ଼ କଲେ ସେ ଭିଡ଼ିଓଟା କେଉଁଠି ରହିଲା, ଆପଣଙ୍କ ଫେସବୁକ୍ ସର୍ଭରରେ ରହିଲା, କିନ୍ତୁ ହ୍ୱାଟ୍ସଆପ୍ର ତାର ନିଜସ୍ୱ ସର୍ଭର ନାହିଁ, ସେ ତା ନିଜ ସର୍ଭରରେ କିଛି ଡାଟାକୁ ଷ୍ଟୋର୍ କରେ ନାହିଁ।
ୱାର୍ଲଡ ର ଫାଷ୍ଟ କମ୍ପାନୀ ହ୍ୱାଟ୍ସଆପ୍, ଯିଏକି ନିଜସ୍ୱ ସର୍ଭର ୟୁଜ୍ କରେ ନାହିଁ ଫର୍ ଷ୍ଟୋରିଂ ଦ ଡାଟା। ସିଏ କ'ଣ କରେ, ପିପୁଲଙ୍କ ମୋବାଇଲ ମାନେ ଆପଣ ମାନେ ମୋବାଇଲ ଯୋଉ ୟୁଜ୍ କରନ୍ତି ସେଇ ମୋବାଇଲ କୁ ୟୁଟିଲାଇଜ୍ କରିକି ସେ ତା ଆପଣଙ୍କ ଡାଟାକୁ ଷ୍ଟୋର୍ କରେ। ତେଣୁକରି ଆପଣ ଯଦି ଫେସବୁକ୍ରେ ମ୍ୟାକ୍ସିମମ୍ ଜିନିଷ ହ୍ୱାଟ୍ସଆପ୍ ର ଭିଡ଼ିଓ କି ଇମେଜ୍ ଯୋଉ ଡାଉନଲୋଡ୍ କରିଦେଉଛନ୍ତି ଆପଣଙ୍କ ମେମୋରି ସାଙ୍ଗେ ସାଙ୍ଗେ ଫୁଲ୍ ହେଇଯାଉଛି। ରାଦର ଦେନ୍ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ସେଇ ଭିଡ଼ିଓ କି କିଛି ଗୀତ ଯାହା ବି ଶୁଣୁଛନ୍ତି ଆପଣଙ୍କର ଫୋନ୍ ମେମୋରି ଜିରୋ ୟୁଟିଲାଇଜେସନ୍ ହୁଏ। କିନ୍ତୁ ଆପଣ ଯଦି ହ୍ୱାଟ୍ସଆପ୍ ମେମୋରି ୟୁଜ୍ ମାନେ ୟୁଜ୍ କରୁଛନ୍ତି ଆପଣଙ୍କ ମେମୋରି ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ। ତ ଇଏ ହେଉଛି ବୁଦ୍ଧି, ବୁଦ୍ଧିର ଖେଳ, ଯିଏ ଯେତେ ବୁଦ୍ଧି ଖଟେଇ ପାରିଲା ଆପଣମାନଙ୍କୁ ସେତେ ଭୋକା ବନେଇ ପାରିଲା, ଚାବି ଜିନିଷ ସେତେ ବଢେଇ ପାରିଲା। ଆମେ ମାନେ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ଆମେ ମାନେ ଖୁସି ହେଇଯାଉଛେ, ଦିବସ ବର୍ଷ ପରେ ଆମେ ଦେଖୁଛେ ମୋ କମ୍ପ୍ୟୁଟର ମୋ ମେମୋରି କ'ଣ ଫୁଲ୍ ହେଇଯାଉଛି, ମୋ ଫୋନ୍ରେ ଫେର ଯାଉଛି ତାକୁ ଇନଷ୍ଟଲ ମାନେ ଫର୍ମାଟିଂ କରାଉଛେ ଫେର ଆସୁଛେ ଫେର ହେଉଛି ଫେର କିଛି ଦିନ ଫେର ସେମ୍ ପ୍ରୋବ୍ଲେମ୍ ହେଇଯାଉଛି। ଆଚ୍ଛା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଆପଣମାନେ ଧରାଯାଉ କିଛି ଆପ୍ ଇନଷ୍ଟଲ୍ କରୁଛନ୍ତି, ଫର୍ ଏକ୍ସାମ୍ପଲ୍ ଟିକ୍ଟକ୍ ହଉ, ଫର୍ ଏକ୍ସାମ୍ପଲ୍ ଆପଣମାନଙ୍କର ଟ୍ରୁ କଲର୍ ଆପ୍ ହଉ, ଏସବୁ ଜିନିଷ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ଗୁଡ଼େ ନ୍ୟୁଜ୍ ଆସୁଥିବ, ବହୁତ ଗୁଡ଼େ ମେସେଜେସ୍ ବି ଆସୁଥିବ ଯେ ଏଗୁଡ଼ା ହେଉଛି ଚାଇନିଜ୍ ଆପ୍ ହେଲେ ସେମାନେ ଆପଣଙ୍କୁ ଡାଟା ନେଉଛନ୍ତି, ଆପଣ ସମଟାଇମ୍ସ ୟୁ ଚେଞ୍ଜ ୟୋର୍ ମାଇଣ୍ଡ ଦ୍ୟାଟ୍ ଆଇ ହାଭ୍ ଟୁ ଅନଇନଷ୍ଟଲ୍ ଦ୍ୟାଟ୍ ଆପ୍ଲିକେସନ୍ ଫ୍ରମ୍ ମାଇ ଡିଭାଇସ୍। ଆଣ୍ଡ ଆପଣ ଏହା ଭାବିବେ ଯେ ଆଫ୍ଟର୍ ଅନଇନଷ୍ଟଲିଂ ଅଲ୍ ସର୍ଟସ୍ ଅଫ୍ ଥିଙ୍ଗସ୍ ଆର୍ ଓକେ, ତେବେ ନୁହଁ, କାହିଁକି ଆପଣ ଗୋଟେ ଥର ଇନଷ୍ଟଲ୍ କରିଦେଇଛନ୍ତି ଇଟ୍ ମିନ୍ସ ୟୁ ଆର୍ ଆଲାଉଇଂ ଦ ଟିକ୍ଟକ୍, ୟୁ ଆର୍ ଆଲାଉଇଂ ଦ ଅଲ୍ ସର୍ଟସ୍ ଅଫ୍ ଆପ୍ଲିକେସନ୍ ଟୁ ଆସେସ୍ ୟୋର୍ ଫୋନ୍। ଆପଣ ସେ ଲାଇସେନ୍ସରେ କ୍ଲିକ୍ କରିକରି ଯାଆନ୍ତି ନା, ଆଲାଉଇଂ ୟୋର୍ ଇମେଜ୍, ଆଲାଉଇଂ ୟୋର୍ ଫଟୋ ସରି ମିଡ଼ିଆ, ଆଲାଉଇଂ ୟୋର୍ କଣ୍ଟାକ୍ଟ ମେସେଜେସ୍, ସେଠି ସବୁ ଆଲାଉ କରିକରି ଆମେ ଯାଇଥାଉ। ତେଣୁକରି ଆପଣ ଅନଇନଷ୍ଟଲ୍ କଲା ପରେ ବି ଆପଣଙ୍କର ଡିଭାଇସ୍ ଆକ୍ସେସିବୁଲ୍ ହୁଏ ତାଙ୍କ ମାନଙ୍କ ପାଖରେ, ତେଣୁକରି ଯୋଉ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରୁଛନ୍ତି କାଇଣ୍ଡଲି ଥିଙ୍କ୍ ୱାନ୍ସ ବିଫୋର୍ ଇନଷ୍ଟଲିଂ ୱେଦର ଇଟ୍ ଇଜ୍ ଗୁଡ୍ ଅର୍ ବ୍ୟାଡ୍, ଆଫ୍ଟର ଦ୍ୟାଟ୍ ୟୁ ଷ୍ଟାର୍ଟ ଇନଷ୍ଟଲ୍। ନା ଏଗେନ୍ ଇନଷ୍ଟଲ୍ କରିସାରିଲା ପରେ ଅନଇନଷ୍ଟଲ୍ର କିଛି ମହତ୍ତ୍ୱ ନାହିଁ, ଅନଇନଷ୍ଟଲ୍ ପରେ ବି ସେମ୍ ଜିନିଷ କ୍ୟାନ୍ ବି ହ୍ୟାପେନ୍। ଆପଣମାନେ କେବେ ଭାବିବେନି ଯେ କିଛି ହେବନି, ମୁଁ ଅନଇନଷ୍ଟଲ୍ କରିଦେଲି ମୋ କମ୍ପ୍ୟୁଟର୍ ମୋ ଡିଭାଇସ୍ ପୁରା ସେଫ୍, ସେମିତି କିଛି ନାହିଁ। ଆଚ୍ଛା ନେକ୍ସଟ ଥିଙ୍ଗ ହେଉଛି ଆମେ ଟିକେ ଚିନ୍ତା କରିବା, ମାନେ ବିଜନେସ୍କୁ ଆଇଟି ରିଲେଟେଡ୍ ଆମେ କମ୍ପେୟାର କରି ପାଠ ପଢ଼ୁଛେ, ସେଠି ଗୋଟେ ମାନେ ଜିନିଷ ଯାହା ବି କରୁଛେ, ଏମିତି କ'ଣ ଏକ୍ସାମ୍ପଲ୍ ଅଛି ଆମ ଏନ୍ଭାରମେଣ୍ଟ ଭିତରେ ଆମ ସୋସାଇଟିରେ ଯିଏକି ବିଜନେସ୍ଟାକୁ ଟ୍ରାଡିସନାଲ୍ ବିଜନେସ୍ରୁ ଆଇଟି ବିଜନେସ୍କୁ କନ୍ଭର୍ଟ କରିବାକୁ ଚାହୁଁଛି? ଆଚ୍ଛା ଗୋଟେ କିଛି ଦିନ ତଳେ ମୁଁ ଗୋଟେ ଛୋଟ 13-14 ଇୟର୍ସ ପିଲାର ଫ୍ରମ୍ ଦ ମୁମ୍ବାଇ, ମୁଁ ତାର ଇଣ୍ଟରଭ୍ୟୁଟି ଦେଖୁଛି, ସିଏ ତାର ଗୋଟେ କମ୍ପାନୀ ରନ୍ କରୁଛି, କମ୍ପାନୀ ନାଁ ଟା ମନେ କଲି, ବଟ୍ କମ୍ପାନୀର ମାନେ ଫଙ୍କସନାଲିଟି ହେଉଛି ମାନେ ପ୍ରଡକ୍ଟ ଡେଲିଭରି, ପ୍ରଡକ୍ଟ ଡେଲିଭରି ମାନେ ଫର୍ ଏକ୍ସାମ୍ପଲ୍ ଆପଣମାନେ କିଛି ଜିନିଷ ପଠାଉଛନ୍ତି ପାର୍ସଲ ଯୋଉ ଡେଲିଭରି ହେଉଛି ଯେମିତି ଫେଡେକ୍ସ ଯେମିତି କରେ ସେମିତିକା ମାନେ କୁରିୟର କମ୍ପାନୀ ସେ ଗୋଟେ ଚଲାଉଛି, ତାର ଟ୍ୟାଗଲାଇନ୍ ହେଉଛି ସେମ୍ ଡେ ପିକଅପ୍ ସେମ୍ ଡେ ଡେଲିଭରି। ଠିକ ଅଛି, ନା ସେମ୍ ଡେ ପିକଅପ୍ ସେମ୍ ଡେ ଡେଲିଭରି ତାର ଦୁଇଟା ପାର୍ଟ ପାର୍ଟ ମୁଁ କହୁଛି। ଫାର୍ଷ୍ଟ ପାର୍ଟ ହେଉଛି ଯେ ସେ କେମିତି ଟୋଟାଲ ମହାରାଷ୍ଟ୍ର ରିଜିଅନକୁ ଜିଓଗ୍ରାଫିକାଲି କେମିତି ଡିଭାଇଡ୍ କରିଛି, ସେକେଣ୍ଡ ପାର୍ଟ ହେଉଛି ହାଓ ଦ୍ୟାଟ ଲିଟିଲ ଗାଏ ଇମ୍ପ୍ଲିମେଣ୍ଟ ଦ ଆଇଟି ଇନ୍ ଇଟ୍ସ କମ୍ପାନୀ। ତ ଫାର୍ଷ୍ଟ ପାର୍ଟରେ ମୁଁ ଦେଖୁଛି ଆପଣଙ୍କୁ ସେ ଯେ କେମିତି ମହାରାଷ୍ଟ୍ର ଟୋଟାଲ ମହାରାଷ୍ଟ୍ର କେମିତି ଡିଫରେଣ୍ଟ ସେକ୍ସନରେ ଡିଭାଇଡ୍ କରିଛି। ସେ କ'ଣ କରିଛି ନା ଗୋଟେ ପର୍ଟିକୁଲାର ବ୍ଲକକୁ ସେ ଦୁଇ ଜଣ ଲେଖା ଏମ୍ପ୍ଲୟ ତାର ରଖିଛି। ଠିକ ଅଛି, ଆଚ୍ଛା ଦୁଇ ଜଣ ଜଣେ ଏମ୍ପ୍ଲୟ ରଖିଛି, ସେ ଦୁଇ ଜଣ ଏମ୍ପ୍ଲୟ ତା ପେରୋଲରେ ରହିଲେ ନା। ଆଉ ଗୋଟେ ପାର୍ଟ ରହୁଛି କ'ଣ ନା ମୁମ୍ବାଇ ଟୋଟାଲ ସିଟି, ମୁମ୍ବାଇ ସିଟି ଭେରି କଞ୍ଜେଷ୍ଟେଡ୍, ସେଠି କ'ଣ କରିଛି ସେ ଯୋଉ ଡବାବାଲା ଅଛନ୍ତି ତାଙ୍କ ସାଙ୍ଗେ ସେ ଟାଇଅପ୍ କରିଛି, ସେ ଡବାବାଲା ସହିତ ତାର ଗୋଟେ ଲେଖା ଏମ୍ପ୍ଲୟ ରଖିଛି ଯିଏକି ତା ପେରୋଲରେ ରହିବେ, ଡବାବାଲା କମିଶନ ବେସିସ୍ରେ କାମ କରିବେ। ତ ଡବାବାଲା ଦୁଇ ଜଣ ଏଣ୍ଡ ତାର ଜଣେ, ତିନି ଜଣ ଗୋଟେ କ୍ଲଷ୍ଟର ସେ ଡିଭାଇଡ୍ କରିଦେବେ। ଆଚ୍ଛା ଏମିତି ହେଇକି ଟୋଟାଲ ମୁମ୍ବାଇଟାକୁ ସେ ମ୍ୟାକ୍ସିମମ୍ 1-2 କିଲୋମିଟର କ୍ଲଷ୍ଟରରେ ଟୋଟାଲ ମୁମ୍ବାଇ ଟୋଟାଲ ମହାରାଷ୍ଟ୍ରକୁ ସେ ଡିଭାଇଡ୍ କରିକି ରଖିଛି। ଆଚ୍ଛା ଡିଭାଇଡ୍ କରିଦେଲା ପରେ ଏଠି ମାନେ ସୁବିଧାଟା କ'ଣ ହେଉଛି, ଚିନ୍ତା କରନ୍ତୁ ଯଦି ଆପଣମାନେ ଭୁବନେଶ୍ୱର ଅଛନ୍ତି, ମୁଁ ଭୁବନେଶ୍ୱର ରିଜିଅନ୍ କଥା କହୁଛି, ମୁଁ ଧରାଯାଉ ଖଣ୍ଡଗିରିରେ ଅଛି, ତ ମୁଁ ଖଣ୍ଡଗିରି ଏମ୍ପ୍ଲୟ, ମୋତେ ଧରାଯାଉ ମାନେ ଆସିଲା ଯେ ଖଣ୍ଡଗିରି ଗୋଟେ ପାର୍ସଲ ପିକଅପ୍ କରିବାର ଅଛି, ମୁଁ ଖଣ୍ଡଗିରିକୁ ପିକଅପ୍ କରିକି ମୋ ଜୁରିଡିକ୍ସନ୍ ମୋର ଡେଡ୍ ଲାଇନ୍ ହେଉଛି ବରମୁଣ୍ଡା ଓଭରବ୍ରିଜ୍, ତ ବରମୁଣ୍ଡା ଓଭରବ୍ରିଜ୍ ପାଖରେ
ନେକ୍ସଟ କ୍ଲଷ୍ଟରର ଏମ୍ପ୍ଲୟ ଆସିକି ପହଞ୍ଚିଲେ ସିଏ ନେଇଯିବ ମୋଟୋ ପାସ୍ ମୋତେ ଯାଇକି ସେ କ୍ଲଷ୍ଟରକୁ ରବି ଟକିଜ୍ ପାଖରେ ଡେଲିଭରି କରିବା ପାଇଁ ପଡ଼ିବ ନାହିଁ। ମୋତେ ଯଦି ରବି ଟକିଜ୍ ପାଖକୁ ଯିବା ପାଇଁ ପଡ଼ିବ ତାହେଲେ ଏଗେନ୍ ଯଦି ଏଠି ଆଉ ଗୋଟେ ମାନେ ପିକଅପ୍ ଆସିଲା ତାହେଲେ ଏଠି ପିକଅପ୍ ପାଇଁ ସେକେଣ୍ଡ ପର୍ସନ୍ ଗଲା, ସିଏ ଆଉ ଗୋଟେ ଜାଗାକୁ ପଳେଇଲା, ଥାର୍ଡ ଜିନିଷ ଆସିଲେ ତାପରେ କିଏ ପିକଅପ୍ କରିବି? ସେମ୍ ଡେ ପିକଅପ୍ ସେମ୍ ଡେ ଡେଲିଭରି ଇଟ୍ ଇଜ୍ ଇମ୍ପସିବୁଲ୍ ହେଇଯିବ ତା ପାଇଁ। ତ ସେଇ ଜିନିଷ ପାଇଁ ଡିଫରେଣ୍ଟ କ୍ଲଷ୍ଟର ଏଣ୍ଡରୁ ଡିଫରେଣ୍ଟ କ୍ଲଷ୍ଟରର ଆଉ ଗୋଟେ ଏମ୍ପ୍ଲୟ ତାଠୁ ପାର୍ସଲ ନେଇକି ଏମିତି ଡେଲିଭରି ସେମାନେ କରାଯାଉଛି। ନାଉ ଏଇ ଯୋଉ ଡେଲିଭରି ପ୍ରୋସେସରେ ତାଙ୍କ ମାନଙ୍କ ଭିତରେ ସିଙ୍କ୍ରୋନାଇଜେସନ କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି, ଫର ଦ୍ୟାଟ୍ ସିଙ୍କ୍ରୋନାଇଜେସନ ହିଅର୍ ଆଇଟି କମ୍ସ ଇନ୍ ପ୍ଲେ। ଆଇଟି କ'ଣ ପ୍ଲେ କ'ଣ କରେ ନା, ସିଏ ଗୋଟେ ଆପ୍ଲିକେସନ ତିଆରି କରିଛି ଯୋଉ ଆପ୍ଲିକେସନ କି ମାନେ ଯୋଉ ଲୋକ ପଠେଇଲା ପାର୍ସଲ ସେ ପାର୍ସଲ ହିସାବରେ ସେ କ'ଣ କହୁଛି ଆମର ଯୋଉ GPS ସିଷ୍ଟମ ଅଛି, GPS ସିଷ୍ଟମ ହିସାବରେ ଲୋକମାନେ ଯୋଉ ଏମ୍ପ୍ଲୟ ମାନଙ୍କ ପାଖକୁ ମେସେଜ ଯାଉଛି ଏଣ୍ଡ ଲୋକେସନ ବି ଦେଖାଉଛି ଯେ ଏଇ ଲୋକେସନ ଆସି ପାର୍ସଲ ପିକଅପ୍ କର, କାହାକୁ ପିକଅପ୍, କେମିତି ପିକଅପ୍, ଅଲ୍ ସର୍ଟ ଅଫ୍ ଥିଙ୍ଗସ୍ ଆର୍ ମେନ୍ସନ୍ ଦେୟାର। ତ ସେ ପିକଅପ୍ କରିକି ଏଇ ହିସାବରେ ଦେଖ ଆଇଟି କେମିତି ଇମ୍ପ୍ଲିମେଣ୍ଟେସନ ହେଇସାରିଲା ପରେ ଲୋକ ଜାଣିପାରୁଛନ୍ତି ଏଇ ଲୋକକୁ ମୁଁ ନେବାର ଅଛି, ଏଗେନ୍ ୟା ପରେ ନେକ୍ସଟ ଟାଇପ୍ରେ ମୁଁ ସେଇ ଲୋକକୁ ଦେବାର ଅଛି। ଏତେ ଜିନିଷ ହେଇସା କରିବା ପାଇଁ କେବଳ ଗୋଟେ ଆଇଟି ଗୋଟେ ଆପ୍ଲିକେସନ ହିଁ ସଫିସିଏଣ୍ଟ ଏନଫ୍ ଟୁ ସିଙ୍କ୍ରୋନାଇଜ୍ ଦିସ୍ ମଚ୍ ଆମାଉଣ୍ଟ ଅଫ୍ ହ୍ୟୁମାନ ରିସୋର୍ସ। ତ ଏତେ ଆମାଉଣ୍ଟର ହ୍ୟୁମାନ ରିସୋର୍ସକୁ ଇମ୍ପ୍ଲିମେଣ୍ଟେସନ ଭିତରକୁ ଆଣିବା ପାଇଁ ଆମର ସିମ୍ପଲି ଗୋଟେ ଆପ୍ଲିକେସନ କାମ କରିଗଲା। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଏଇ ଆପ୍ଲିକେସନଟା ତିଆରି ହେବ କେମିତି? ଯାହା ମୁଁ ସେ ପିଲାର ଇଣ୍ଟରଭ୍ୟୁଟି ଶୁଣୁଥିଲି ସେ କହିବା କଥା ଯେ ମୁଁ ସ୍କୁଲ ଯାଏ, ସ୍କୁଲରୁ ଫେରିଲା ପରେ ପାଠ ପଢେ ରାତି 9ଟା 10ଟା ଯାଏ, ରାତି 9ଟା 10ଟା ପରଠୁ ମୁଁ ବସେ ମୋର ସେ ଆପ୍ଲିକେସନ କେମିତି ତିଆରି କରି ଚିନ୍ତା କରେ। ଆଚ୍ଛା ଚିନ୍ତା କରେ ତାକୁ ତ କିଛି ଏତେ ଆଇଡିଆ ନାହିଁ, ସେ ତାପରେ ବହି ପଢିଲା ଡିଫରେଣ୍ଟ ମାନେ ଏଇ ଆଇଟି ରିଲେଟେଡ୍ ବହି ପଢିଲା, କେମିତି ଆପ୍ଲିକେସନ ତିଆରି ହେଇପାରିବ, କ'ଣ ହେଇପାରିବ, କେମିତି ଏଇସବୁ ଆଇଡିଆ ନେଲା। ଆଇଡିଆ ନେଲା ପରେ ସେ କିଛି ଲୋକଙ୍କୁ ଆଣିକି ଡାକି ତା ମିଟିଂ କରିଲା। ତ ତାର ସବୁଯାକ ମିଟିଂ ରାତି 12ଟାରୁ ରାତି 4ଟା ଭିତରେ ସେ ସବୁ କାମ କରେ ଏଣ୍ଡ ସମର ଭେକେସନ ତା ଭିତରେ ହୁଏ, ସମର ଭେକେସନ ଦିନ ଟାଇମ୍ରେ ସେ ୟୁଜ୍ କରେ ତା ବିଜନେସ୍କୁ କେମିତି ଏନହାନ୍ସ କରେ। ନା ଯଦି ଗୋଟେ 13-14 ବର୍ଷର ପିଲା ତା ବିଜନେସ୍କୁ ଆଇଟି ଫିଲ୍ଡକୁ ନେଇକି ସକ୍ସେସ୍ ହେଇପାରୁଛି ତାହେଲେ ହ୍ୱାଇ ନଟ୍ ଏ କମନ୍ ପିପୁଲ ୟୁ ଆଣ୍ଡ ମି ଲାଇକ୍ ପିପୁଲ କ୍ୟାନ୍ ଡୁ ସେମ୍ ଥିଙ୍ଗ। ତ ଆଇଟି ଯେତେବେଳେ କୌଣସି ଗୋଟେ ବିଜନେସ୍ରେ ଇମ୍ପ୍ଲିମେଣ୍ଟ ହେଇଯାଉଛି ନୋ ଡାଉଟ୍ଲି ଗୋଟେ ବିଜନେସ୍ର ପ୍ରଫିଟ୍ ମ୍ୟାକ୍ସିମାଇଜ୍ ଡେଫିନେଟ୍ଲି ହେଇପାରିବ। ନା ତ ବହୁତ ଗୁଡ଼େ ଏକ୍ସାମ୍ପଲ୍ ହେଇପାରେ, ଏଇଠି ଭୁବନେଶ୍ୱରରେ ଛୋଟ ମୋଟ ଏମିତି ବହୁତ ଗୁଡ଼େ ଛୋଟ ଛୋଟ ମାନେ କମ୍ପାନୀ ଅଛନ୍ତି ଯେଉଁମାନେ କି ଆଇଟି ଇମ୍ପ୍ଲିମେଣ୍ଟ କରି କେମିତି ସକ୍ସେସ୍ ହେଉଛନ୍ତି କ'ଣ ହେଉଛନ୍ତି, ଯଦି ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିଦେବେ ବହୁତ ଗୁଡ଼େ ଜିନିଷ ପାଇପାରିବେ କେମିତି ହେଉଛି କ'ଣ ହେଉଛି। ଆମେ ମୁଁ ଯଦି କହିବାକୁ ଯାଉଛି କ'ଣ କରିପାରିବି, ଆଉ ଯଦି ଆପଣମାନେ ଫ୍ଲିପକାର୍ଟର ବିଜନେସ୍ ମଡେଲ ବୁଝିପାରୁଥିବେ ତାହେଲେ ମାନେ ଜାଣିପାରିବେ ଯେ ଇଭିନ୍ ମୁଁ ଯଦି ଗୋଟେ ଫିଜିକାଲ ସପ୍ କରିଛି ଆଇ କ୍ୟାନ୍ ଅଲସୋ ଆସେସ୍ ୱିଥ୍ ଦ ଫ୍ଲିପକାର୍ଟ, ମୁଁ ଫ୍ଲିପକାର୍ଟ ସାଙ୍ଗରେ ଆସୋସିଏସନ୍ ହେଇକି ମୁଁ ବିଜନେସ୍କୁ ବି ଅନଲାଇନ୍କୁ ନେଇଯାଇ ପାରିବି। ତ ୟା ପାଇଁ ଫ୍ଲିପକାର୍ଟ ନିଜର କିଛି ପ୍ରଡକ୍ଟ ସିଏ ରଖେନି, ଫ୍ଲିପକାର୍ଟ ସବୁ ଦୋକାନୀ ମାନଙ୍କ ପ୍ରଡକ୍ଟ ଆଣିକି କଷ୍ଟମର ପାଖକୁ ଡେଲିଭରି କରେ। ଫ୍ଲିପକାର୍ଟ ଇଜ୍ ଦ ମିଡିଲ୍ ମ୍ୟାନ୍, ସେ ମଝିରେ ରହିକି ଦୋକାନ ଠୁ ଜିନିଷ ଆଣିକି କଷ୍ଟମର ପାଖକୁ ଦେଉଛି। ଆପଣମାନେ ଚିନ୍ତା କରିପାରନ୍ତି ଯେ କ'ଣ ଏମିତି ଜିନିଷ ହେଇପାରିବ, ନୂଆ ଜିନିଷ ଗୋଟେ ରିଜିଓନ୍ରେ ଚାଲୁନି ଆରମ୍ଭ ହେଇନି, ମୁଁ କ'ଣଟା ନୂଆ ଜିନିଷ କରେଇ ପାରିବି? ତ ଏସବୁ ଜିନିଷ ଆପଣମାନେ ଚାହିଁଲେ କରେଇ ପାରିବେ। କରେଇ ସାରିଲା ପରେ ଆପଣମାନଙ୍କର କ'ଣ ପ୍ରଫିଟ୍ ମ୍ୟାକ୍ସିମାଇଜ୍ ହେଉଛି କ'ଣ ନ ହେଉଛି ଆପଣ ଚିନ୍ତା କରିବେ। ତ ବିଜନେସ୍ କରିବା ଇଜ୍ ଟୁ ଇଜି, ବଟ୍ ତା ପାଇଁ ହୋମୱାର୍କଟା ଟୁ ଡିଫିକଲ୍ଟ। ତ ଯେକୌଣସି ବିଜନେସ୍ କରିବା ପାଇଁ ହୋମୱାର୍କଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯଦି ଆପଣଙ୍କର ହୋମୱାର୍କ ଠିକ୍ ଅଛି ଆପଣଙ୍କର ବିଜନେସ୍ ବି ଠିକ୍ ହେଇପାରିବ। ଯଦି ଆପଣଙ୍କର ହୋମୱାର୍କ ଗଣ୍ଡଗୋଳ ଅଛି, ଆପଣଙ୍କର କାଲକୁଲେସନ୍ ଗଣ୍ଡଗୋଳ ଅଛି, ତାହେଲେ ବିଜନେସ୍ଟା ଲିଟିଲ୍ ବିଟ୍ ହାମ୍ପର୍ ହେବ। ନୋ ଡାଉଟ୍ଲି କେହି ଗୋଟେ ଥରରେ ଏକାଥରେ ନଡ଼ିଆ ଗଛ ଉପରକୁ ପହଞ୍ଚେନି, ବଟ୍ ଥିଙ୍ଗ୍ ଇଜ୍ ଦ୍ୟାଟ୍ ଥରେ ପଡ଼ିବା, ଦୁଇ ଥର ପଡ଼ିବା, ତିନି ଥର ପଡ଼ିବା, ଚାରି ଥର ପଡ଼ିବା, 5 ଟାଇମ୍ସ ବେଳକୁ ତ ଆମେ ନଡ଼ିଆ ଗଛ ଉପରକୁ ଯାଇକି ନଡ଼ିଆ କରି ଖାଇପାରିବୁ। ତ ଏଇ ମୋଟିଭେସନ୍ ଯାହା ପାଖରେ ରହିଲେ ସେ ହେଇପାରିବ। ରିଲାଏନ୍ସ ଜିଓ କଥା ଆପଣମାନେ ସବୁ ଜାଣିଥିବେ, ଜିଓ ଏତେ ପପୁଲାର ହେଇଗଲା ଯାତ୍ରା ଦିନ ଅଲଗା କମ୍ପାନୀ ଏୟାରଟେଲ BSNL ଏମାନେ ଷ୍ଟ୍ରଗଲ୍ କଲେ, ତାର ଯଦି ଆପଣମାନେ କେସ୍ ଷ୍ଟଡି କେବେ ପଢ଼ିବେ ୱିଲ୍ ଫାଇଣ୍ଡ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ। ମୁଁ ଯଦି ଗୋଟେ ବିଜନେସ୍ କରୁଛି ମୁଁ କେବେ ଚିନ୍ତା କରିବିନି ଯେ ଗୋଟିଏ ପ୍ରଡକ୍ଟ ବିକିକି ଗୋଟେ ଲୋକଠୁ 1000 ଟଙ୍କା ନେବି ବୋଲି। ମୁଁ ଯଦି ବିଜନେସ୍ କରୁଛି ମୁଁ ଚେଷ୍ଟା କରିବି 1000 ଟଙ୍କା ମୋର ଆସିବାର ଅଛି, ଟାର୍ଗେଟ୍ ମୋର 1000 ରୁପି, କିନ୍ତୁ
ମୁଁ ଯଦି 100 ଟଙ୍କାର 10ଟି ପ୍ରଡକ୍ଟ 10 ଜଣ ଲୋକ ବିକି ଦେଲେ ମୋର 1000 ଟଙ୍କା ବାହାରିଯିବ। ବାଇ ଟେକିଂ ଦିସ୍ ମଡେଲ ଜିଓ ଷ୍ଟାର୍ଟସ୍ ଇନିସିଆଲି ଜିଓ ଆପଣମାନଙ୍କୁ 6 ମାସ କି 8 ମାସର ଫ୍ରି ଡାଟା ଦେଇଦେଲା, ତାମାନେ ସେ ଆପଣଙ୍କୁ ଆଡିକ୍ଟେଡ୍ କରେଇଦେଲେ। ତା ପୂର୍ବରୁ ଆପଣମାନେ 3GB ର ସରି 3G ଡାଟା ନେଉଥିଲେ, 2GB ର ଗୋଟେ 30 ଡେଜ୍କୁ 2GB ର ନେଉଥିଲେ, 300 ଅର 350 ଦେଇକି କିଣୁଥିଲେ, ଆପଣଙ୍କୁ ବହୁତ ବାଧୁଥିଲା, ଇଭିନ୍ ମୋତେ ବି ବାଧୁଥିଲା। କିନ୍ତୁ ଯେତେବେଳେ ଜିଓ ମାଗଣା ଦେଇଦେଲା, ଯେମିତିକି ଫିଲ୍ ହେଲା ଯେ କ'ଣ ଗୋଟେ ମାନେ ଅମୃତ ମିଳିଗଲା ପରିକା ସମସ୍ତଙ୍କୁ, ଆମମାନେ ସମସ୍ତଙ୍କୁ ଫିଲ୍ ହେଲା ନା। ତାପରେ କ'ଣ ହେଲା ନା, ଆମେ ଦେଖିଲେ ଯେ ଜିଓ ତାପରେ ପଇସା ଚାର୍ଜ, ଯେତେବେଳେ ପଇସା ଚାର୍ଜ କଲା ଆମେ ମାନେ ଚିନ୍ତା କଲେ ଆରେ ବାପରେ ଫେର ପଇସା 350 ଟଙ୍କା 399 ଦେଇକି ଫେର ମାସକୁ ରିଚାର୍ଜ କରିବା ପାଇଁ ପଡିବ ଡାଟା ପାଇଁ। ଦେଖିଲେ ଜିଓ କ'ଣ କଲା, 3 ମାସକୁ ଅଲମୋଷ୍ଟ 3 ମନ୍ଥ 399 ଚିନ୍ତା କଲେ 150 ଟଙ୍କା। ଆପଣ ମାନେ ଯୋଉଠି ମାସକୁ 350 ଟଙ୍କା ଖର୍ଚ୍ଚ କରି 2GB ର 3G ଡାଟା ପାଉଥିଲେ, ଜିଓ କ'ଣ କଲା 150 ଟଙ୍କା ଆପଣ ମାନଙ୍କୁ ନେଇକି ପର୍ ଡେ 2GB ର ଡାଟା ଦେଲା, 4G ଡାଟା ଦେଲା। ତ ଆପଣ ମାନେ ନିଶ୍ଚିନ୍ତ ଆପଣମାନଙ୍କ ମୁଣ୍ଡକୁ ଏ କମ୍ପାରିଜନଟା ପଶିଥିବ, ଯୋଉଟାକି ଜିଓ ଚାହୁଁଥିବା ଲୋକମାନେ ଏ ବିଷୟରେ ଚିନ୍ତା କରନ୍ତୁ। ଏବଂ ଆପଣମାନେ ଚିନ୍ତା କଲେ ଏବଂ ଚିନ୍ତା କରିକି ଆପଣମାନେ ଫାଇନାଲାଇଜ୍ ଏହା କଲେ ୟେସ୍ ଆଇ ହାଭ୍ ଟୁ ରିଚାର୍ଜ 399 ରୁପିଜ୍ ଫର୍ 90 ଡେଜ୍। ତ ଆଇ ଗଟ୍ ରିଚାର୍ଜ, ଫାଷ୍ଟ ଫାଷ୍ଟ ରିଚାର୍ଜ କଲାକୁ ମନଟା ଏତେ କହିଥିବ, କିନ୍ତୁ ଦିନେ ଦୁଇ ଦିନ ପରେ ଇଟ୍ସ ଓକେ ନା। ଗ୍ରାଜୁଆଲି ଜିଓ ସେଇ ଷ୍ଟ୍ରାଟେଜି ଆଡପ୍ଟ କରି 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 ଇନଷ୍ଟେଡ୍ ଅଫ୍ କଲେକ୍ଟିଂ 1000 ରୁପିଜ୍ ଫ୍ରମ୍ 1%, ସିଏ କ'ଣ କଲା 10% 100 ଟଙ୍କା ଲେଖା କଲେକ୍ସନ୍ କଲା। ତାର ତ ଇନକମ୍ କି ଇନକମ୍ ହେଲା, ଆପଣ ମାନେ ମାନେ ଆଜ୍ ଏ କଷ୍ଟମର ୱି ଆର୍ ସାଟିସ୍ଫାଏଡ୍, ଆଜ୍ ଏ କମ୍ପାନୀ ଦେ ଆର୍ ସାଟିସ୍ଫାଏଡ୍। ତ ଇଏ ହେଉଛି ଜିଓର ଷ୍ଟ୍ରାଟେଜି, ହାଉ ଜିଓ କମ୍ସ ଇନ୍ ପ୍ଲେ। ଠିକ ଅଛି, ଆଚ୍ଛା ଆଉ କିଛି ଜିନିଷ ଏମିତି ଏକ୍ସାମ୍ପଲ୍, ଛୋଟ ମୋଟ ଏକ୍ସାମ୍ପଲ୍ ଦେବି ଆଉ ନେକ୍ସଟକୁ ମାନେ କେମିତି ଗୋଟେ ମାନେ ଲୋକାଲ କମ୍ପାନୀ ବିଷୟରେ କେମିତି ଆମେ ଡିସ୍କସନ୍ କରିପାରିବା, କେମିତି ସେ ଥିଲା ଆପଣମାନଙ୍କର ଇଏ ବିଷୟରେ, ତା ଭିତରେ ଟ୍ରାଡିସନାଲି ଥିଲା ଆଇଟିକୁ ନେଇକି କେମିତି ସେ ଡେଭଲପ୍ କରିଗଲା, ବହୁତ ଗୁଡ଼ିଏ ଆଉ ଟିକେ କେସ୍ ଷ୍ଟଡି ବିଷୟରେ, ଭଲ ଭଲ କମ୍ପାନୀର କେସ୍ ଷ୍ଟଡି ବିଷୟରେ ଆମେ ଟିକେ ଦେଖିବା ଯେ କି ମାନେ କେମିତି ମାନେ ତାଙ୍କର ଡେଭଲପମେଣ୍ଟ କେମିତି ହେଲା, ଆଉ ଆଇଟି ବିଷୟରେ ଆଉ କିଛି ନୂଆ ନୂଆ ଜିନିଷ ବି ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ଆଚ୍ଛା, ଯଦି କେହି କିଛି ଶୁଣୁଛନ୍ତି ଟିକେ ଟିକେ କିଛି କେହି ଫିଡ଼ବ୍ୟାକ୍ ଦେଇପାରିବେ କି, ଆଉ କ'ଣ ରିକ୍ୱାୟାରମେଣ୍ଟ ଆପଣମାନଙ୍କର ଅଛି, ସୋ ଦ୍ୟାଟ୍ ଆମେ ନେକ୍ସଟ କ୍ଲାସ୍ ବେଳକୁ ସେଇ ବିଷୟରେ ଟିକେ ଅଧିକା ଡିସ୍କସନ୍ କରିପାରିବା। ଥ୍ୟାଙ୍କ ୟୁ ସାର୍। ସାଗରିକା ମ୍ୟାଡ଼ାମ୍ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଟିକେ ବାହାରେ ଅଛନ୍ତି। ମୁଁ ହିମାଦ୍ରି ଭୂଷଣ ମହାପାତ୍ର, ଏକାଡେମିକ୍ କନ୍ସଲ୍ଟେଣ୍ଟ, OSOU। ସାର୍ ପିଲାମାନେ ତ ବହୁତ କମ୍ ଅଛନ୍ତି, ଫିର୍ ବି ମୁଁ ଲର୍ଣ୍ଣର୍କୁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ପ୍ରଶ୍ନ ଅଛି ସେମାନେ ନିଜ ମାଇକ୍କୁ ଅନମ୍ୟୁଟ୍ କରିକି। ସାର୍ ମୋ ଆୱାଜ ଶୁଣାଯାଉଛି ତ? ୟେସ୍ ୟେସ୍ ୟୁ ଆର୍ ଅଡିବଲ୍ ସାର୍। ଲର୍ଣ୍ଣର୍ ମାନଙ୍କୁ ରିକ୍ୱେଷ୍ଟ କରିବି ମୁଁ, ଯଦି କିଛି ପ୍ରଶ୍ନ ଅଛି କିମ୍ବା କିଛି ମାନେ ସଜେସନ୍ ସାର୍ଙ୍କ ପାଇଁ ଅଛି ତାହେଲେ ସେମାନେ ହଁ ନିଶ୍ଚିନ୍ତ ଦେବେ, ନିଜର ମାଇକ୍କୁ ଅନମ୍ୟୁଟ୍ କରନ୍ତୁ ଆଉ ସଜେସନ୍ ସାର୍ଙ୍କୁ ଦେଇପାରିବେ କିମ୍ବା କୋଶ୍ଚେନ୍ ବି ପଚାରି ପାରିବେ, ନହେଲେ ଆମେ ଏଠି ଆମର ସେସନ୍ କ୍ଲୋଜ୍ କରିବା। ଏନି ୱାନ୍ ୟୁ କ୍ୟାନ୍ ୟୁ ଅନମ୍ୟୁଟ୍ ୟୋର୍ ମାଇକ୍ ଆଣ୍ଡ୍ ୟୁ କ୍ୟାନ୍ ଆସ୍କ କୋଶ୍ଚେନ୍ ଡାଇରେକ୍ଟଲି। ଓକେ ମ୍ୟାମ୍, ଜଏନ୍ କଲେଣି? ହଁ ମ୍ୟାମ୍ ଜଏନ୍ କଲେ। ହଁ ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆଣ୍ଡ୍ ଭେରି ସରି ଡ୍ୟୁ ଟୁ ସମ୍ ଟେକ୍ନିକାଲ ଇସ୍ୟୁଜ୍ ଆଇ ୱାଜ୍ ଅନେବଲ୍ ଟୁ ଲଗ୍ ଇନ୍। ନା ନା, ସେଗୁଡ଼ା ଟେକ୍ନିକାଲ ଇସ୍ୟୁରେ କାହାର ହାତ ନଥାଏ ମ୍ୟାଡମ୍, ସେଟା ଆମେ ଇଣ୍ଡିଆରେ ଯେହେତୁ ଆମେ ଜାଣିଛେ ଭଲ କି ଆମର ଇନଫ୍ରା କେତେ ଷ୍ଟ୍ରଙ୍ଗ ଅଛି, ତ ସେଇ ଲିମିଟେଡ୍ ଇନଫ୍ରାଷ୍ଟ୍ରକ୍ଚର ନେଇକି ଆମକୁ ଚଳିବା ପାଇଁ ପଡିବ ମ୍ୟାଡମ୍। ଓକେ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଫର୍ ଏ ସଚ୍ ବ୍ରିଫ୍ ଡିସ୍କସନ୍। ନୋ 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 ଡୋଣ୍ଟ ବି ଡୋଣ୍ଟ ବି ମ୍ୟାମ୍, ଭଲ ଲାଗୁନି ଆପଣ ଏମିତି କହିଲାକୁ, କାହିଁକିନା ଏହିପରେ ଆପଣ ମାନେ ଆପଣଙ୍କର କିଛି ଇସ୍ୟୁ ଥିଲା, ମୋର ବି କିଛି ଇସ୍ୟୁ ଥିଲା, ଏମିତି କିଛି ନୁହଁ ଯେ ଇସ୍ୟୁ ହବନି, ଇସ୍ୟୁ ମଷ୍ଟ ବି ଦେୟାର, ବଟ୍ ଏବଭ୍ ଅଲ୍ ଆମକୁ ଇସ୍ୟୁକୁ ଓଭରକମ୍ କରି ଯିବା ପାଇଁ ପଡିବ। Right sir, right sir, we have some questions from our learners.
गोटे लर्नर दीपक मिश्र से पचारि छंती व्हाट इज द डिफरेंस बिटवीन एमआईएस एंड आईटी. अच्छा am I audible sir? yes yes ma'am koti ekla mode madhyam hoye. acha MIS stands for management information system and IT is the information technology. acha IT is purely a technical thing which is nothing but mane apan mane IT ta ko kebe bhi konsi management uthu purai paribe nahi kintu jeta apan MIS ko ta chinta karuchanti सेठी आप कौन कहते ना इनफर्मेशन सिस्टम टाकू और इनफर्मेशन टेक्नोलोजी टाकू आप मैनेजमेंट विषय इनसर्ट कर प्रथम कथ द्वित कथ हूँ जिते बेले आप चिंता कर आई टी कंपनी ना जदि आप आई टी कंपनी कथ चिंता आई टी कंपनी के चिंता करना जे गोटे मुझे आप्लिकेसन कंपनी रो कौन बेनिफिट हो कौन लस हो आई डोंट केयर कंपनी मोट कौन रिक्वयर कर दैट बदर्स फॉर मी तापाई कंपनी पाई केते दरकार होची से प्रोडक्ट कंपनी नोज बेटर देन मी चिंता करंतु जेमिति कि ए जो गोटे पर्टिकुलर चिंता ए जो बैंकिंग साइट रो गोटे जो ऑनलाइन बैंकिंग जो होची ते बैंकिंग भाबी जंतु जे एसबीआई रो जो इंटरनेट बैंकिंग का से दिनसा तैयार करची के अपन मानकर इन्फोसिस सॉरी टीसीएस तैयार करची टीसीएस केबे ए बिषय रे चिंता करिवनी जे इंटरेस्ट रेट ता केते रखिबि एटा बैंक रो निजस्व मतलब से आरबीआई संगे कोन तांकर होची आरबीआई संगे से करकी से तारो इंटरेस्ट रेट केते बेले को डेट रे केते परसेंट रखो दैट इज द बैंक्स जॉब एज ए टीसीएस पर्सन मोर काम कोन ना मु केवल तांकु एई एक्सेसिबिलिटी देबी जे से माने चाहिले जे इंटरेस्ट रेट को आज का डेट चेंज करबे त जो चेंज एती कर दे पारि नाउ जत बेले मु आई टीसीएस कथा चिंता कली दैट इज कमिंग अंडर द इनफॉरमेशन टेक्नोलॉजी जोटा केवल टेक्नोलॉजी विषय में चिंता कली एंड से टेक्नोलॉजी ताकु मु जत कोन से बैंकिंग सेक्टर को मु दे देली सेते बेले से बैंक से जिंस ता यूज करकी तार गेन होउची कि लॉस होउची सेति से चिंता कला कोन ना मोर जो मैनेजमेंट इनफॉरमेशन सिस्टम को लेकी मोर केमिति प्रॉफिट को मैक्सिमाइज करी तेंकर आमे एति जो चैप्टर पे पढुतिले आईटी इन मैनेजमेंट we are not studying in information technology or IT ame kebal padu nathile jodi ame IT bisoy padu tante ame kebe loss ki profit kotha chinta kariba nahi jodi mu gote company bisoy padu chi and se company re IT ko kem implement kori ki mu kaam karibi sete bele mu chinta karibi je how that IT maximize my profit to sete bele mu kon karibi management information system ta ko mu implement kariba ke chesta karibi so that I will get maximum profit kintu अदर हैंड रे जेतो आईटी कथा चिंता करी मु एप्लीकेशन टी तैयारी कर देली मु एई जिंस टी तैयारी कर देली मु बैंकिंग सिस्टम टी तैयारी कर देली मु लाइब्रेरी इनफॉरमेशन सिस्टम टी तैयारी कर देली ता पोरे के को फायदा उठौछन से जिंस कथा सेकेंडरी आज ए कंपनी फर्स्ट कंपनी डेवलप कंपनी मोर एल्गोरिथम मेंटेन को मेंशन होबा दरकार एल्गोरिथम सर काम होबा दरकार एंड दोस वर्क शुड फुलफिल द रिक्वायरमेंट ऑफ द रिक्वायर्ड कंपनी तो ये जो रिक्वायरमेंट जानापे सॉफ्टवेयर इंजीनियरिंग गोटे अच्छी रिक्वायरमेंट स्पेसिफिकेशन रिक्वायरमेंट स्पेसिफिकेशन से स्टेज रे कौन हुए ना जो कंपनी जहाँ दरकार हुए सॉफ्टवेयर सी तार रिक्वायरमेंट स्पेसिफाई करवा दरकार आमको बिकज एज ए टेक्निकल पर्सन मु एक जानी जे से कंपनी केमी रन पॉलिसी कौन से कौन चाहू मोटू तेणु सी तार कौन चाहू मत आगे प्रॉपर्ली जनइब जनईला आउ गोटे स्टेज अच्छी जो स्टेज रे कि कंपनी किसी क्वेश्चन एयर कराए क्वेश्चन एयर इन द सेंस एज ए टेक्निकल पर्सन एज ए टीसीएस पर्सन मु कौन करी से कंपनी को जी तर बुझाबुझि कर सफ्टवेयर विषय मुझे डाकबी या फिर मुझे जी गोटे मीट फिक्स हम से डब्ल्यू एच रिलेटेड जितकी क्वेश्चन अच्छे मुझे पचारि पचार आंसर मुझे पाई सारापर आई विल मेनसन देयर एंड अकॉर्डिंगली आई डेवलप द अल्गोरिथम और फ्लो चार्ट देन तापर फाइनल प्रोडक्ट तांका पाको जो सेमाने तापर इनफॉरमेशन सिस्टम को केमिति मैनेज करियो कोन करियो कोन रिक्वायरमेंट अगेन आउटर कोन रिक्वायरमेंट ऑफ फेयर आउटर करियो अब थरे तांकर से रिक्वायर स्पेसिफाई हे सल्ला परे
ଫେର୍ ମଝିରେ ସେମାନେ ଆଉ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ଇଟ୍ ଇଜ୍ ଭେରି ଡିଫିକଲ୍ଟ ଫର୍ ଦ ଡେଭଲପିଂ ଟିମ୍ ଟୁ ଚେଞ୍ଜ ଦ କୋଡ୍ ଏଗେନ୍ ଆଣ୍ଡ ଏଗେନ୍। ଯଦି ଆଉ ଥରେ ଏଗେନ୍ ଚେଞ୍ଜ କରିବା ପାଇଁ ପଡୁଛି ତାହେଲେ ଏଗେନ୍ ଦେ ହାଭ୍ ଟୁ ପେ ଆଣ୍ଡ ଦେ ହାଭ୍ ଟୁ ଏକ୍ସଟେଣ୍ଡ ଦ ଟାଇମ୍ ଲିମିଟ୍, ରାଇଟ୍? ତ ଏସବୁ ଜିନିଷ ଗୋଟେ ଗୋଟେ ଜିନିଷ ଅଛି। ଆଉ ଜଣେ କିଏ ପଚାରୁଛନ୍ତି, ଦୀପକ ମିଶ୍ର ବାବୁ, ହାଉ ଟୁ ଆଇଟି ହେଲ୍ପ ଅନଏଜୁକେଟେଡ୍ ପର୍ସନ୍। ଆଚ୍ଛା, ଏହା ମାନେ ଉତ୍ତର ମୁଁ ଭାବୁଛି ସବୁଠୁ ସିମ୍ପଲେଷ୍ଟ ଉତ୍ତର ଏହାର ହେଉଛି, ଅନଏଜୁକେଟେଡ୍ ପିଲାଙ୍କୁ କେମିତି, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ଆନ୍ସର୍ ଦେଇ ସାରା ଆରଟା କହିବି, ଅନଏଜୁକେଟେଡ୍ ପିଲାଙ୍କୁ କେମିତି ଆଇଟି ହେଲ୍ପ କରୁଛି। ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ମାନେ ଗୋଟେ କଥା କହିଥିଲି, ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ତାର ଡେଭଲପ୍ ହେବାର ମୁଖ୍ୟ କାରଣ ହେଉଛି, ଯେଉଁ ଲୋକ କିଛି ଜାଣିନି ସେ କେମିତି ଜିନିଷକୁ ୟୁଜ୍ କରିପାରିବ। ଆପଣ ରାସ୍ତାରେ ଯାଉଛନ୍ତି, ସିଗ୍ନାଲ ଦେଖୁଛନ୍ତି, ରେଡ୍ ୟେଲୋ ଆଣ୍ଡ ଗ୍ରୀନ୍ ସିଗ୍ନାଲ, ତା ପାଇଁ ଆପଣଙ୍କୁ କେବେ କେହି ଟ୍ରେନିଂ ଦେଇନାହାନ୍ତି, ଆପଣ ଜୀବନରେ କେବେ ଟ୍ରେନିଂ ନେଇନାହାନ୍ତି ଯେ ରେଡ୍ ସିଗ୍ନାଲ ମାନେ ଷ୍ଟପ୍ ରହିବା, ୟେଲୋ ମାନେ ରେଡି ରହିବା, ଗ୍ରୀନ୍ ମାନେ ଗୋ, କେବେ କେହି କହିନାହାନ୍ତି, ବଟ୍ ଆପଣ ଜାଣିଯାଇଛନ୍ତି ଏଇଟା। ମାନେ ଫର୍ ଦ୍ୟାଟ୍ ୱି ଆର୍ ଦ ଅନଏଜୁକେଟେଡ୍ ପିପୁଲ ଫର୍ ଟ୍ରାଫିକ୍ ଲାଇଟ୍ ସିଗ୍ନାଲିଂ, ତ ଆମେ ଜାଣିଯାଉଛୁ ବିକଜ୍ ଆମ ପାଖରେ ସେତିକି ଇନଫର୍ମେସନ୍ ଅଛି, ମାନେ ଏନ୍ଭାରମେଣ୍ଟ ଆମେ ସେତିକି ଷ୍ଟଡି କରିଛେ। ସିମିଲାରଲି ଗୋଟେ ଅନଏଜୁକେଟେଡ୍ ପିପୁଲ ଯେତେବେଳେ ଗୋଟେ ଆଇଟି ମାନେ ଆପ୍ଲିକେସନ ଉପରେ ଆଇଟି ବିଷୟରେ ଜାଣିବା ପାଇଁ ଚାହୁଁଛି, ଏଇଟା ଅଲଗା କଥା ଯେ ସେ ପ୍ରପର୍ଲି ସବୁ ଜିନିଷ ଜାଣିନପାରେ, କିନ୍ତୁ ସେ ୟୁଜ୍ କିନ୍ତୁ ପ୍ରପର୍ଲି କରିଦେଇପାରେ ବହୁତ ଗୁଡ଼ିଏ ଜିନିଷକୁ। ଯେମିତି ଆପଣ ଚିନ୍ତା କରନ୍ତୁ, ମୋବାଇଲ ଆଜିକାଲି ଆପ୍ଲିକେସନ ଗୁଡ଼ା ଏତେ ୟୁଜର୍ ଫ୍ରେଣ୍ଡଲି ହେଇଯାଉଛି, ଦ୍ୟାଟ୍ ୟୁଜର୍ ଫ୍ରେଣ୍ଡଲି ଇଜ୍ ଓନ୍ଲି ଫର୍ ଦ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଭଲ GUI ଇଣ୍ଟରଫେସ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ୟୁଟର ଆର୍ ଆପଣଙ୍କର ସିଷ୍ଟମ୍ ଇଜ୍ ଅ ବେଷ୍ଟ ସିଷ୍ଟମ୍। ଯେତେବେଳେ ପାଖରେ ଆପଣଙ୍କ ପାଖରେ ନାହିଁ, ଦେନ୍ ୟୁ ହାଭ୍ ଏ ପୋଷ୍ଟ ସିଷ୍ଟମ୍। କିନ୍ତୁ ଯେତେବେଳେ ଅନଏଜୁକେଟେଡ୍ ପିପୁଲ GUI ବିଷୟରେ ଟିକେ ଜାଣିଯାଏ, ମୁଁ ଜାଣିନି ଗୋଟେ ସିଷ୍ଟମ୍ ବିଷୟରେ, ମୁଁ ତା ଉପରେ କ୍ଲିକ୍ କଲି, ଦେଖିଲି ଏହା ଏହା ହେଉଛି, ଏତିକି ତ ମୋର ଜାଣିବ, ମୋର ତ ନଲେଜ୍ ଅଛି, ପାଠ ସିନା ପଢ଼ିନି କିନ୍ତୁ ମୋର ତ ନଲେଜ୍ ଅଛି। ପାଠ ଆଉ ନଲେଜ୍, ଏଜୁକେସନ ଆଉ ନଲେଜ୍, ଦୁଇଟା ଡିଫରେଣ୍ଟ ଭର୍ଟିକାଲ। ତେଣୁକରି ଆମେ ଅନଏଜୁକେଟେଡ୍ ପିପୁଲକୁ କେବେ ଭାବିବା ନାହିଁ ଯେ ଦୋଜ୍ ଆର୍ ଦ ଅନଇଣ୍ଟେଲିଜେଣ୍ଟ ପିପୁଲ, ଆଣ୍ଡ ଏଜୁକେଟେଡ୍ କେବେ ଭାବିବା ନାହିଁ ଦୋଜ୍ ଆର୍ ଦ ମୋଷ୍ଟ ଇଣ୍ଟେଲିଜେଣ୍ଟ ପିପୁଲ। ତେଣୁକରି ଏଇ ଯେଉଁ ଭାବନାଟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡିବ, ତେଣୁକରି ଅନଏଜୁକେଟେଡ୍ ପିପୁଲ ବି ଆଇଟିଟାକୁ ପ୍ରପର୍ଲି ଜାଣିପାରିବେ। ମୁଁ କହୁଛି ସେମାନେ ତିଆରି କରିଦେଇପାରିବେ କିଛି ନୂଆ ଜିନିଷ, କିନ୍ତୁ ତିଆରି ବି କରିପାରନ୍ତି ଯଦି ତାଙ୍କୁ ପ୍ରପର୍ଲି ଆମେ ଟ୍ରେନିଂ ଦେଇପାରିବା। ମୋର ଗୋଟେ ଆଜ୍ଞା ଦୀପକ ବାବୁ, ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ମୁଁ ଇନିସିଆଲି ଚାକିରି କରିଥିଲି ଆଜ୍ଞା ମାଇଣ୍ଡଫାୟାର ସଲ୍ୟୁସନରେ, ଆମ ସାଙ୍ଗରେ ଗୋଟେ ପିଲା ଥିଲା ଅବଦୁଲ ରହିମ ବୋଲି, ମୁଁ କାହିଁକି ସେ ପିଲାର ନାଁ କହୁଛି, କାହିଁକିନା ଗୋଟେ ଆଇକନିକ ଏକ୍ସାମ୍ପଲ ସେ ମୋ ପାଇଁ ବର୍ତ୍ତମାନ ସେଟ୍ କରିକି ଯାଇଛି, ଆଣ୍ଡ ଦ୍ୟାଟ ପର୍ସନ ବିଲଙ୍ଗସ୍ ଟୁ ୱେଷ୍ଟ ବେଙ୍ଗଲ। ସେ ୱେଷ୍ଟ ବେଙ୍ଗଲରୁ ମାନେ କପି ଫପି ସେ ନିଜେ କୁହେ, ଆରେ ହମ୍ ତୋ କପି କରକେ ଆୟା ହେ, ହମକୋ କ୍ୟା ପତା ହେ, ୟା ହୁଆ ଇଧର କୋଶ୍ଚିନ୍ କୁଛ ପୁଛେ, ହମକା ହୋ ଗ୍ୟା, ଫିର ହମ ଇଧର ଆ ଗେ। ଆଚ୍ଛା, ତ ଆମର ସେଠି ହଉଥିଲା ଜାଭାରେ ଫାର୍ଷ୍ଟ ଟ୍ରେନିଂ ହଉଥିଲା, 3 ମାସ ଟ୍ରେନିଂ ଦିଆଗଲା। ତ ଜାଭା ଆମେ ବି ଯେତେବେଳେ ବିଟେକ୍ ସରିଲେ ଆମେ ବି ଜାଭା ପଢ଼ିନୁ, କି ତାଙ୍କ କରିକୁଲମ ବି ଜାଭା ନଥିଲା, ତ ଆମେ 3 ମାସରେ ଜାଭା, ଯେହେତୁ ଆମେ ସି ପ୍ଲସ୍ ଏ ବିଷୟରେ ଟିକେ ନଲେଜ୍ ଥିଲା ଆମର, ଆମେ ଜାଣିଗଲୁ ଆମେ ଏକ୍ଜାମରେ କ୍ଲିୟର କରିବୁ, ଯେଉଁ ଟେଷ୍ଟ ହୁଏ ଫାର୍ଷ୍ଟ ଟେଷ୍ଟଟା 3 ମାସରେ କ୍ଲିୟର କରିଗଲୁ। ନା ଯେହେତୁ ଆମେ ମାନେ ଜାଭା ବିଷୟରେ ଜାଣିନୁ, ତାମାନେ ଆମେ ହେଲୁ ସେ ସମୟରେ ଅନଏଜୁକେଟେଡ୍ ପିପୁଲ ଫର୍ ଜାଭା, ଜାଭା ପାଇଁ ଆମେ ହେଲୁ ଅନଏଜୁକେଟେଡ୍। ଗ୍ରାଜୁଆଲ ଯେତେବେଳେ ଆମ ଟ୍ରେନର ଟ୍ରେନର ଏମିତି ହୁଏ ଯେ କ୍ଲାସରୁମ୍ ଟିଚିଂ ଦେବ, ଜିନିଷ କହିଦେବ, ସେ ତାର ପଳେଇବ, ଆପଣମାନେ ନିଜେ କରିବ, ମାନେ ନିଜ ମଲେ ବାପର ନାଁ ପରିକା ଜିନିଷ, ଆପଣମାନଙ୍କୁ ନିଜକୁ ଏକ୍ସପିରିଏନ୍ସ କରିକି କାମ କରିବାକୁ ପଡିବ। ତ ସିଏ ପିଲାଟି 2 ଥର ଫେଲ୍ ହେଲା, ଥାର୍ଡ ଟାଇମ୍ ବେଳକୁ ତାକୁ ଅଲ୍ଟିମେଟ୍ ଦିଆଗଲା ଯେ ଇଫ୍ ୟୁ ଆର୍ ନଟ୍ ପାସ୍ ଇନ୍ ଥାର୍ଡ ଟାଇମ୍ ଇନ୍ 1 ମନ୍ଥ ଟାଇମ୍ ଦିଆଗଲା, ତାହେଲେ ଆମେ ତମକୁ ଫାୟାର ଆଉଟ୍ କରିଦେବୁ, କିକ୍ ଆଉଟ୍ କରିଦେବୁ। ସିଏ କଣ କଲା, ବିଲିଭ କରନ୍ତୁ ଆଜ୍ଞା, ସେ ପିଲା ଗୋଟେ ମାସ ଭିତରେ ଏତେ ଡ୍ରାଷ୍ଟିକଲି ଚେଞ୍ଜ ହେଲା, ଆମେ ମାନେ ଯେତିକି ସବୁ ଏକ୍ସାମ୍ ଦେଇଛୁ ଯେତିକି ମାର୍କ ରଖିଥିଲୁ, ୱିଦିନ 1 ମନ୍ଥ ସିଏ ଆମକୁ 10 ମାର୍କ ଏକ୍ସଟ୍ରା ରଖିଲା। ତେଣୁ ଆମେ କେବେ ବି କହିପାରିବାନି ଯେ ଅନଏଜୁକେଟେଡ୍ ପିପୁଲ ଆର୍ ଅନଇଣ୍ଟେଲିଜେଣ୍ଟ, ଦେ ଆର୍ ଅଲସୋ ଇଣ୍ଟେଲିଜେଣ୍ଟ। ଆମମାନଙ୍କ ପାଇଁ ବି ସେଟା ଅନଇଣ୍ଟେଲିଜେଣ୍ଟ ଥିଲା, ଆମେ ମାନେ ବି ଅନଏଜୁକେଟେଡ୍ ଥିଲୁ ଯାହା ପାଇଁ, କିନ୍ତୁ ଏନ୍ଭାରମେଣ୍ଟ ଭିତରେ ପଶିଗଲା ପରେ ଆପଣମାନେ ଅଟୋମେଟିକାଲି ଶିଖିଯାଆନ୍ତି, ଲାଇଫ୍ ଆପଣଙ୍କୁ ବହୁତ କିଛି ଜିନିଷ ଶିଖେଇ ଦିଏ, ଆପଣଙ୍କ ପରିସ୍ଥିତି ପଡ଼ିଲେ ଆପଣ ଜିନିଷକୁ ଶିଖିବା ପାଇଁ ବାଧ୍ୟ ହେବେ। ଭାବୁଛି ଦୀପକ ବାବୁ ଆପଣଙ୍କୁ ଟିକେ ଆଇଡିଆ ମିଳିଥିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଦୀପକ ବାବୁଙ୍କର, ଯଦି ଦୀପକ ବାବୁ ଅଛନ୍ତି, ଆଇଟି ଆଣ୍ଡ କମ୍ପ୍ୟୁଟର ସାଇନ୍ସ ବିଷୟରେ ଡିଫରେନ୍ସ କ'ଣ? ଆଚ୍ଛା ଦୀପକ ବାବୁ, ମୁଁ ଗୋଟେ ପିଲା, ମୁଁ ଆଇଟି ବି ପଢିଛି, କମ୍ପ୍ୟୁଟର ସାଇନ୍ସ ବି ପଢିଛି, ତେଣୁକରି ମୁଁ ଏହାର ଭଲ ଡିଫରେନ୍ସିଏସନ୍ଟା କହିଦେଇପାରିବି ଆପଣଙ୍କୁ।
बीटेक मोर आईटी एमटेक है कंप्यूटर साइंस तो बीटेक बेले आम आईटी जो पढ़ुलु केवल आम पढ़ु कौन ना सॉफ्टवेयर केमती या जाए आमको ये जिनस कहला जे आपण मानकर कंप्यूटर रो हार्डवेयर पार्ट केमती तयारी करा जाए तो जेते बेले आम एमटेक पढ़िलु सेते बेले आमको कहगला जे कंप्यूटर रो आईटी माने सॉफ्टवेयर केमती तयारी करा जाए ता संगे हाउ द सॉफ्टवेयर बिहेव टू द पर्टिकुलर हार्डवेयर एंड अकॉर्डिंगली हाउ कैन यू डिजाइन दैट हार्डवेयर ऑल्सो तेणुक आउ गोटे सब्जेक्ट गोटे थिला कंप्यूटर साइंस रे कंपाइलर डिजाइनिंग एंड माइक्रो प्रोसेसर दुटा डिफरेंट सॉफ्टवेयर माने सब्जेक्ट दुटा अच्छी कंपाइलर डिजाइन ए विषय में क्या हाउ टू डिजाइन ए कंपाइलर सो दैट द कंपाइलर कैन अंडरस्टैंड एक्सटर्नल लैंग्वेज एंड कन्वर्ट इट इनटू बाइनरी कोड अगेन बाइनरी कोड टू द एक्सटर्नल लैंग्वेज तो ये जिनसे केमिति आप गोटे कंपाइलर तैयारी करेंगे आपने शुणी थे जाभा कंपाइलर सी कंपाइलर कंपाइलर तैयारी करवा दैट इज नॉट दैट मच ऑफ इजी व्हाट वी थिंक बट यस नो डाउटली आईटी होची सही पार्ट जो पार्ट रे आपण मन को केवल सॉफ्टवेयर रिलेटेड इनफॉरमेशन दिया जी आपण माने टैबू हबे सॉफ्टवेयर एंड कंप्यूटर साइंस रे आपण माने टैबू हबे आईटी एज वेल एज योर हार्डवेयर स्ट्रक्चर भी टैबू हबे कने हार्डवेयर स्ट्रक्चर विषय रे आईटी रिलेटेड को जेसो कोन होता के इलेक्ट्रॉनिक्स टेलीकम्युनिकेशन जो अछि सेतरे हार्डवेयर स्ट्रक्चर विषय कोआ होतला किन कंप्यूटर हार्डवेयर स्ट्रक्चर विषय कोआ होतला दैट्स अ माइक्रो प्रोसेसर दीटा जगह पढा हुए आपण आईटी रे पढा हुए कंप्यूटर साइंस रे पढा हुए एंड योर इलेक्ट्रॉनिक्स रे पढा हुए बिकॉज सेटा होची मुख्य जिंस आपन जो प्रोसेसर यूज करछन कंप्यूटर रे ना तार डेवलप केमिति हेज काम केमिति करछ से विषय जानिया पई हला आपन माइक्रो प्रोसेसर के पढिया पई ही पडिवो जेतेटा पिन होची से पिन स्ट्रक्चर कोन केमिति काम करे सब जिंस के आपन जानिले वर्तमान को स्टेज रे आसी हम पहुंच जंती प्रोसेसर रो से विषय हम जानि परियो सो दिस इज द थिंग आउ किसी दीपक बाबू क्वेश्चन अच्छे सर आई गेस दीपक सर बहुत भल से बुझी जाई थी वे इनफैक्ट नॉट ओनली दीपक सर वी ऑल आर अ वेरी ब्रीफ डिस्क्रिप्शन अबाउट द डिफरेंस बिटवीन कंप्यूटर साइंस एंड आईटी एंड एज टाइम रन्स वेरी रैपिडली सो विद दिस वी आर वाइंडिंग अप दिस सेशन थैंक यू वंस अगेन सर फॉर योर प्रेजेंस एंड फॉर योर कोऑपरेशन थैंक यू सो मच एंड थैंक यू ऑल द लर्नर्स फॉर अटेंडिंग दिस सेशन Thank you.